कि दरिया अब तेरी खैर नहीं बूंदों ने बगावत कर ली है, कि दरिया अब तेरी खैर नहीं बूंदों ने बगावत कर ली है, और नादान समझ बुजदिल स्कूल लहरों ने बगावत कर ली है, और नादान समझ बुजदिल स्कूल लहरों ने बगावत कर ली है। हम परवाने हैं मौत समा, हम परवाने हैं मौत समा, मरने का किसको खौफ यहाँ, हम परवाने हैं मौत समा, मरने का किसको खौफ यहाँ। अरे तलवार तुझको झुकना होगा, गर्दन ने बगावत कर ली है, अरे तलवार तुझको झुकना होगा, गर्दन ने बगावत कर ली है। तो आदर, अभिनंदन, आभार, नमस्कार, सत श्री अकाल, हेलो, वेरी गुड आफ्टरनून लेडीज एंड जेंटलमैन। क्रिकेट के सभी प्रेमियों को मैं आप सबका हार्दिक अभिनंदन कर रहा हूँ इस लाइव में। और आज हमारे साथ में लाइव में आ रहे हैं बिग हिट्स जैसे टूर्नामेंट के ओनर बनने वाले और सारे भारत में जो उड़ीसा की ओर से ओनरशिप कर रहे हैं, यानी एकमात्र ऐसे उड़ीसा से बाहर जाने वाले टीम के ओनर, और वो इस वक्त हमारे साथ में आ रहेंगे, कुल्लू मिश्रा, जो घर इनका भद्रक में आता है लेकिन इन्होंने कलाहांडी कप भी खेल चुके हैं। क्रिकेट के प्रति इनका लगाव जो है ना वो बहुत देखने को मिला है हमको, आज नहीं बल्कि लगातार। और हम इस वक्त हम लेंगे लाइव में और बात करेंगे। सर, योर वॉइस इज ऑसम, थैंक यू सो मच। भाई नमस्कार। नमस्कार नमस्कार भाई, केमिति अछंती कुल्लू भाई? भलो अछि भाई, टिके टिके चेहरा टाको टिके पाखो को नेबे लोक जेम देखि परिबा अपन को। आज्ञा, एग्जैक्ट पाखो को ना। आज्ञा, एक्सीलेंट। आसला ना, हेलो, एग्जैक्टली भाई, अपन बढ़िया हेल्प करछंती कुल्लू भाई को। थैंक यू भाई, आपण का नाम कोण भाई? भाई आपण निरंजन साहू। निरंजन साहू जाओ भाई, निरंजन भाई आपण को बहुत धन्यवाद, आपण कुल्लू भाई को लाइव रे आनिया पई आपण ताको सहाय्य करू जोंदी। आज्ञा, एबे ठीक असला त भाई? हां एबे ठीक असछि, एबे परफेक्ट असछि। थैंक यू निरंजन भाई, एन्जॉय योर डे। बर्तमान आम सहित मुझे दर्शक बंधु मान जन चाहिए ये बर्तमान आम सहित जोड़ी हो रही ओडिशा बाहर को जो टीम जाऊँ एकमात्र ओनर भाव एकमात्र ओनर ओडिशार से कुल्लू भाई कुल्लू मिश्र बर्तमान आम सहित जोड़ी होती। निरंजन भाई टी टी मोबाइल टाक कन्स्टांट गोटे जगह रखीदे। आज्ञा, कन्स्टांट गोटे जगह रखे। ओके, नो इशू नो इशू, अपना टाइम नहीं भाई, बस इसलिए कहते हैं कि मैं बंद किस्मत की कोई ताली नहीं होती और सुखी उम्मीदों की कोई डाली नहीं होती, जो झुक जाए माँ बाप की चरणों में उसकी झोली कभी खाली नहीं होती। और भाई है गला है जी, कुल्लू भाई हम कथा सुनी परछन आपण किंतु नेटवर्क रो बोध नेटवर्क पाउनी बदे नेटवर्क बोध स्लो रहू छी टिके। आपण कर डाटा अछि ना? नेटवर्क प्रॉब्लम रहू छी बदे सुनी पर चंदना भाई आपण लोई सुनी पर चंदी सुनी पर चंदी हमर कथा सुनी पर चंदी कुलवे जेमति मु आपनु कहिबी हमारे साथ में सब कुलू भाई लगातार बन रहे हैं तकनीकी कारण की वजह से हम। आज्ञा,
କିଛି ଜଣା ଶୁଣି ପଡ଼ୁନି ଭାଇ ପାରୁଛନ୍ତି? କି ଆପଣଙ୍କ କଥା ମତେ ମତେ ଆପଣଙ୍କ କଥା କିଛି ଶୁଭୁନି। ଶୁଣିପାରୁଛନ୍ତି ଏବେ? ରସିଦ ଭାଇ ଆପଣ କିଛି ଶୁଭି ପାରୁନି ମତେ। ଆଚ୍ଛା ଠିକ୍ ଅଛି, ଆପଣ ଆଉ ଥରେ ଟିକେ କାଟିକି ଆସନ୍ତୁ, ଆପଣ ଟିକେ କାଟି ଦିଅନ୍ତୁ ଆଉ ଟିକେ। ଏବେ ଶୁଭିଲା? ଏବେ ଶୁଭିଲା? କାଟିକି ଆଉ ଥରେ, ଦେଖନ୍ତୁ ଆପଣଙ୍କର ସ୍ଲୋ ହଉଛି ଦର୍ଶକ ମାନେ। ଆଚ୍ଛା ଅଭିଷେକ କହିବେ ଟିକେ କାହାର ସ୍ଲୋ ରହୁଛି ନେଟ୍, କଣ ମୋର ଠିକ୍ ଚାଲୁଛି? ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇ ରହିଛନ୍ତି ଖୁଲୁ ମିଶ୍ର, ଆଉ କହତେ ହେଁ କି ଦରିଆ ଆପ ତେରି ଖୈର ନହିଁ ଗୁନୋ ନେ ବଗାବତ କରଲି ହେ, କି ଦରିଆ ଆପ ତେରି ଖୈର ନହିଁ ଗୁନୋ ନେ ବଗାବତ କରଲି ହେ, ଅର୍ ନାଦାନ ସମଝ ବୁଜଦିଲ ଇସକୁ ଲହରୋ ନେ ବଗାବତ କରଲି ହେ, ଅର୍ ନାଦାନ ସମଝ ବୁଜଦିଲ ଇସକୁ ଲହରୋ ନେ ବଗାବତ କରଲି ହେ। ହମ ପରୱାନେ ହେ ମୌତ ସମା ମରନେ କା କିସକୁ ଖୌଫ ୟହାଁ, ହମ ପରୱାନେ ହେ ମୌତ ସମା ମରନେ କା କିସକୁ ଖୌଫ ୟହାଁ, ଅରେ ତଲୱାର ତୁଝକୁ ଝୁକନା ହୋଗା, ଅରେ ତଲୱାର ତୁଝକୁ ଝୁକନା ହୋଗା, गर्दन ने बगावत कर ली है। जी हमारे साथ में इस वक्त बने हैं कुल्लू मिश्र, जिनका टीम 12 तारीख को यहाँ से रवाना होगा जम्मू और कश्मीर के लिए। एकमात्र ऐसे ओनर रहे हैं जिन्होंने ओडिशा के लिए प्रतिनिधित्व करते हैं और ओडिशा के लिए यहाँ से टीम लेकर जाते हैं पूरी भारत में, जहां भी टीम आता है टूर्नामेंट होता है खेलने के लिए वहां पे जाते हैं, अपना टीम लेकर जाते हैं और वहां पे अपना जलवा दिखाते हैं। भाई कुल्लू भाई को ऐड कर चेष्टा करूँ, तर नेटवर्क टे प्रोब्लेम रोचे जयंत गरेडी आज्ञा धन्यवाद, मुझे पुणी थे चेस्ट कर जीवन कहानी कुल्लू भाई आप शुणी पार बर्तमान बर्तमान अच्छा कुलु भाई कहि बे आपण को घर टा कोडी एग्जैक्टली को जगह आपण घर? आमो घर टा एक्चुअली भद्रक डिस्ट्रिक्ट बाघुरई, जोटा कि म्युनिसिपालिटी रे हमरो 8 नंबर वार्ड रे बाघुरई ग्राम, तो डिस्ट्रिक्ट भद्रक आ जस्ट माने भद्रक मेन टाउन रु 100 मीटर। अच्छा मेन टाउन रु 100 मीटर दूर रे आपण घर? आज्ञा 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 आज्ञा। क्रिकेट प्रति आपणकर भलो पाइबा केबेठो आस्थिला? क्रिकेट प्रति कहिया गले तो एक्चुअली हमरो एंडिंग क्रिकेट अबे हे गलानी, माने कि क्रिकेट रो अंतिम जोडा प्रजारे आमे अछु, अंतिम प्रजारे तो 1996 मसिया के कथा कहूची मु, जतेबेले मु नवम श्रेणी पाठ पढ़ुथिली, नवम श्रेणी रे पाठ पढ़ुथिली सेतेबेले भिन्नुमंकड़ ओडिसा स्कूल लेवल जतेबेले आसे आपण जानिथिबे, तो ସେତେବେଳେ ଆମର ଆସିଥିଲା ସ୍କୁଲ ଯେ ପିଡ ସାର ଥିଲେ, ସିଏ ଆମକୁ କହିଲେ ଯିଏ କ୍ରିକେଟ ପାଇଁ କାହାର ଇଚ୍ଛୁକ ତମେ ନାମ ଦିଅ ଯୋଉଟାକି ଭିନ୍ନୁ ମଙ୍କଡ ପାଇଁ। ତ ସେଠି ମୁଁ ପ୍ରଥମେ 1996 ମସିହାରେ ଭିନ୍ନୁ ମଙ୍କଡ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଖେଳୁଥିଲି ଟିଟି ବଲ, ଯେତେବେଳେ ଟେନିସ୍ ବଲ୍ ନଥିଲା ଟିଟି ବଲ୍ ଥିଲା, ତ ଆମେ ଟିଟି ବଲ୍ ଖେଳୁଥିଲୁ। ତ ସେଠି ମୋର ଗୋଟେ ସାଙ୍ଗ ଥିଲା ଦିଲୀପ ମୋ କ୍ଲାସମେଟ, ସିଏ ସେତେବେଳେ ଟିଟି ବଲ୍ କହିଲେ ବଲ୍ଟା ଆକ୍ଚୁଆଲି କଣ ଥିଲା ସେ ଟିଟି ବଲ୍? ସେଟା ଗୋଟେ ପ୍ଲାଷ୍ଟିକ ର ଆକ୍ଚୁଆଲି 150-200 ଗ୍ରାମ ର ଗୋଟେ ଓଜନ ଗୋଟେ ମାନେ ପ୍ଲାଷ୍ଟିକ ବଲ୍। ତ ସେତେବେଳେ ଆମେ ଫାକ୍ଟ୍ରି ପଡ଼ିଆରେ ପ୍ଲାଷ୍ଟିକ ବଲ୍ ଖେଳୁଥିଲୁ, ତ ସାର୍ ମାନେ ମତେ ମୋ ଖେଳକୁ ଦେଖିଥିଲେ, ତ ମତେ କହିଲେ ସୁଦର୍ଶନ, ଆକ୍ଚୁଆଲି ମୋ ଭଲ ନାଁ ହେଲା ସୁଦର୍ଶନ ବୁଝିଲେ କି, ତ ନିକ୍ ନାମଟା କୁଲୁ ମିଶ୍ର, କୁଲୁ ମିଶ୍ର ପାଇଁ ମୁଁ ପୁରା ବିଖ୍ୟାତ ଅଲ୍ ଇଣ୍ଡିଆ। ତ ସେଠି ସିଏ ମତେ କହିଲେ, ସାର୍ କହିଲେ ଯେ ତମେ ଗୋଟେ କାମ କର, ଭିନ୍ନୁ ମଙ୍ଗଡ଼ ଆସିଛି ତ ସ୍କୁଲ ଲେବୁଲରୁ, ତମେ ଆମ ସ୍କୁଲ ପାଇଁ ଭଦ୍ରକ ବ୍ଲକ ପାଇଁ ତମେ ପ୍ରତିଦ୍ୱନ୍ଦ୍ୱିତା କର। ତ ପ୍ରଥମେ ମୁଁ ଆରମ୍ଭ କଲି ଭଦ୍ରକ ବ୍ଲକ ପାଇଁ ସ୍କୁଲ ଲେବୁଲରୁ, ଯୋଉଟା କି 1996 ମସିହା। ତ ସେଠି ମୁଁ ଫାର୍ଷ୍ଟ ସ୍କୋର ମୋର ଥିଲା 53 ନଟ ଆଉଟ। ତ ସେଠୁ ସ୍କୋର 53 ଥିଲା? ଆଜ୍ଞା ଆଜ୍ଞା। ତ ତାପରେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଖେଳିଲି ଭିନୁମଙ୍କଡ଼, ତାପରେ ଗଲି ଅଲ୍ ଓଡ଼ିଶା ପାଇଁ ଖେଳିଥିଲି ଆଉ। अच्छा ऑल ओडिशा पाई अपन खेली छथि बिनु मकड़? आ गया आ गया। तो जदि बिनु मकड़ को छाडला परे आ गया आउ कोई ट्रॉफी खेली छथि बिनु मकड़ परे? से तो क्रिकेट करियर आरंभ हो गला, तो पाखरे जगन्नाथपुर क्रिकेट क्लब जैसी थी जोडा कि भद्रक कॉलेज को लागी थी जोडा, सेठी मो जतवे मो बिनु मकड़ भलो खेलली
ବ୍ୟାଟିଂ ଭଲ କଲି, ସେତେବେଳେ ବ୍ୟାଟିଂ କରୁଥିଲି, ବୋଲିଂ ଥିଲା, ବୋଲିଂ କରୁଥିଲି ନଥିଲି, ବ୍ୟାଟିଂ କରୁଥିଲି, ଲେଫ୍ଟି ବ୍ୟାଟ୍ସମ୍ୟାନ୍। ଆଉ ସେଠି ମୁଁ ଯାଇକି ଖେଳିଲି, ସେ ସୁରା ଦା ବୋଲି ଅଛନ୍ତି, ଭଦ୍ରକ କଲେଜରେ ଜବ୍ କରିଥିଲେ, ତାଙ୍କର ଟିମ୍ ଥିଲା ଜେସିସି, ଯୋଉଟାକି ଜଗନ୍ନାଥପୁର କ୍ରିକେଟ କ୍ଲବ। ତ ସେଠି ମୁଁ ଯାଇକି ପ୍ରାକ୍ଟିସ୍ କଲି, ଖେଳିଲି। ତ ସେଠି ଖେଳିଲା ଭିତରେ, ଗୋଟେ ବର୍ଷ ଖେଳିଲା ଭିତରେ ମୋ ଖେଳ ଇମ୍ପ୍ରୁଭ୍ ହେଲା। ତ ସେତେବେଳେ ମୁଁ ଖେଳୁଥିଲି ଥାର୍ଡ ଡାଉନ୍ ଫୋର୍ଥ ଡାଉନ୍ରେ କ୍ରିକେଟ ଖେଳୁଥିଲି। ତ ଯେତେବେଳେ ମୁଁ ଜେସିସିରେ ଖେଳିଲି, ତ ସେଠି ଓପନ୍ କେହି ନଥିଲେ, ତ ଯାହାଫଳରେ ମୁଁ ଓପନ୍ ମୋତେ ଦିଆହେଇଥିଲା, ଓପନ୍ରେ ମୁଁ ମାରିଥିଲି 22 ରନ୍ କରିଥିଲି, ଆଉଟ୍ ହେଇଯାଇଥିଲି ଫାର୍ଷ୍ଟ ଓପନ୍ରେ କେନ୍ଦୁଆପଦା, ଭଦ୍ରକରୁ 22 କିଲୋମିଟର ଗୋଟେ କେନ୍ଦୁଆପଦା ବୋଲି ଜାଗା ଅଛି, ସେଠି ମୁଁ ଫାର୍ଷ୍ଟ ମ୍ୟାଚ୍ ଖେଳିଥିଲି ଜେସିସ୍ କ୍ଲବ୍ ପଟରୁ, ଓପନ୍ କରିଥିଲି। ତ ସେଠି ମୁଁ 22 ରନ୍ କରିଥିଲି ଆଉ ବୋଲ୍ଡ ହେଇଯାଇଥିଲି 22 ରନ୍ରେ। ତ ସେଠୁ ମୋର କ୍ରିକେଟ୍ ଆରମ୍ଭ ହେଇଥିଲା ଓପନ୍ରୁ। ଆଜ୍ଞା, କେବେକାର ଘଟଣା ଏଟା? କେବେକାର ଏଟା ଘଟଣା? ଆପଣଙ୍କର କଥା ଏଟା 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 98 ମସିହା। ବାପରେ ବାପ, ମାନେ ଆପଣ 24 ବର୍ଷ ଘଟଣା ତଳର ଘଟଣା ଆପଣଙ୍କୁ ପୁରା ମନେ ଅଛି ପର୍ଯ୍ୟନ୍ତ? ନିଶ୍ଚୟ ମନେ ରହିବ, ଲାଇଫ ର ଯେହେତୁ ଗୋଟେ ଗୋଟେ ବିନ୍ଦୁ ମନେ ଅଛି, କାହିଁକିନା କ୍ରିକେଟ କୁ ମୁଁ ଭଲ ପାଏ, ଆଉ କ୍ରିକେଟ ମୋ ଜୀବନ କହିବାକୁ ଗଲେ। କ୍ରିକେଟ ଯୋଉଠି ବି ମ୍ୟାଚ ହେଇଥାଉ, ମୁଁ ଯଦି ଗୋଟେ ସିରିୟସ କାମରେ ବି ଯାଇଥିବି, 5 ମିନିଟ ଛିଡ଼ା ହେଇକି ଖେଳ ଦେଖିକି ଯାଏ କ୍ରିକେଟ। ଆଉ କ୍ରିକେଟ ମାଇ ଲାଇଫ ଯୋଉଟା କୁହନ୍ତି। ଆଚ୍ଛା କୁଲୁ ଭାଇ, ଧର ଆପଣଙ୍କ ପରିବାର ଉପରେ ଗୋଟେ କିଛି ହଠାତ୍ ଗୋଟେ କାମ ଅଛି ଏବଂ ସେଇଦିନ ଆପଣଙ୍କର ଗୋଟେ ଫାଇନାଲ ମ୍ୟାଚ୍ ଅଛି, ଆପଣ କଣ କରିବେ ସେ ସିଚୁଏସନରେ? ତ ସେମିତି ସିଚୁଏସନ, 26 ବର୍ଷ କ୍ରିକେଟରେ କେବେ ଆସିନାହିଁ। ସବୁଦିନ ମୋ ମା ବାପା ୱିଥ ମୋ ୱାଇଫ, ମୋର 2ଟି ପୁଅ ବି, ସିଏ ବି ମତେ ବହୁତ କ୍ରିକେଟ ପାଇଁ ସପୋର୍ଟ, ବହୁତ ସପୋର୍ଟ। ତ ଯଦି ବି ଏମିତି ଛୋଟ ମୋଟ କାମରେ ଆସିଛି, ୱାଇଫ ବହୁତ ହେଲ୍ପ କରିଛନ୍ତି, ମୋ ସ୍ତ୍ରୀ ଯିଏ, ସିଏ ବି ମତେ ବହୁତ ସପୋର୍ଟ କରନ୍ତି। ଆଉ ତମେ ଯାଅ, ମୁଁ ସପୋଜ ମୋର ଗୋଟେ ହଠାତ୍ ଗୋଟେ ମାର୍କେଟିଂ କିଛି କାମ ଥିବ, ସିଏ ନିଜେ କୁହନ୍ତି ତମେ ପଳାଅ ଖେଳିବା ପାଇଁ, ମୁଁ ସେ ମାର୍କେଟ କାମଟା କରିଦେବି, ତମେ ଟେନସନ୍ ନବନି, ବହୁତ ବହୁତ କୋପରେଟ। କିନ୍ତୁ ଏହା ଗୋଟେ ଯୋଉ ଲେବୁଲ ଖେଳିବା କଥା, ମୁଁ ଖେଳିପାରିଲିନି, ଆଉ ଯୋଉ ରଞ୍ଜି ଲେବୁଲ ଯୋଉଟା ଆଶା ଥିଲା, ଯୋଉଟାକି ଯୋଉଟା କୁହନ୍ତିନି କି ଜଗନ୍ନାଥର ଦର୍ଶନ, ଯୋଉଟାକି ଆପଣଙ୍କର 21 ପାହାଚ ପରେ 22 ପାହାଚ ଯୋଉ ଆସେ ଜଗନ୍ନାଥଙ୍କ ଦର୍ଶନ ଆମେ କରିବା, ମୁଁ 21 ପାହାଚ ପାଖରେ ରହିଗଲି, 22 ପାହାଚ ଚଢିଥିଲେ ଜଗନ୍ନାଥଙ୍କ ଦର୍ଶନ ହେଇପାରିଥାନ୍ତା। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଗୋଟେ ଆଶା ଆକାଂକ୍ଷା, ଗୋଟେ ପରିଶ୍ରମର ଯୋଉ ଫଳ ମିଳିବା କଥା ସେଟା ଆପଣଙ୍କୁ ମିଳିପାରିନି, ମନରେ କେତେ କଷ୍ଟ ହଉଛି ଭାଇ? ବହୁତ କଷ୍ଟ ଲାଗୁଛି ମନେ ମନେ, ଏବେ ତ ଏଣ୍ଡିଂ ସମୟ ବହୁତ ମନେ ପଡେ, ସିଦିନ ସିଦିନ ଆସିଗଲା ମାନେ ବହୁତ ମନେ ପଡେ ଯେ ମୁଁ ଆଉ ଖେଳିପାରିବିନି, ମୋର ତ ହାତରେ ଲିଗାମେଣ୍ଟ ଚାଲିଗଲା, ଏଇ ବର୍ଷ ଚାଲିଗଲା। ତ ତଥାପି ବୋଲିଂ କରୁଛି, ଡ୍ୟୁଜ୍ ବଲ୍ ଖେଳୁଛି, ଟେନିସ୍ ବଲ୍ ଆଉ ଖେଳିପାରୁନି ଡ୍ୟୁଜ୍ ବଲ୍। ଏଇ ସିଜିନ୍ରେ ଜେସିସ୍ ପଟରୁ ଖେଳିଥିଲି ବାଲେଶ୍ୱର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ, ଯୋଉଟାକି ଆମେ ଫାଇନାଲ ରନର୍ସ ଅପ୍ ହେଲୁ ବାରିପଦା କଳିଙ୍ଗଠୁ। ତ ସେଠି ମୁଁ 5ଟା ୱିକେଟ୍ ନେଇଥିଲି, ଫାର୍ଷ୍ଟ ଆମେ ବାଲେଶ୍ୱର ସମ୍ରାଟକୁ ହରେଇକି 5ଟା ୱିକେଟ୍ ନେଇଥିଲି, ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେଇଥିଲି ଏଇ 2002ରେ, 2022ରେ ଜାନୁଆରୀ 12 ତାରିଖ। ନିଶ୍ଚିତ ଭାବରେ ଆପଣ ଜଣେ ପୁରୁଖ ଖେଳାଳି ଏବଂ କ୍ରିକେଟର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ବହୁତ ଅଛି, କ୍ରିକେଟର ଜ୍ୱର ଆପଣଙ୍କୁ ପଳେଇ ଆସି କହିବାକୁ ଗଲେ ଗୋଟେ ଭୁଲ ହବନି। 30-35 ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି କୁଲୁ ଭାଇ, ଅନ୍ତର୍ଜାତୀୟ କ୍ରିକେଟରେ ଆପଣ କାହାକୁ ନିଜର ଆଇଡିଆଲ ପ୍ଲେୟର ଭାବରେ ଆପଣ ମାନନ୍ତି? ଆକ୍ଚୁଆଲି କହିବାକୁ ଗଲେ ଗୋଟେ ନିର୍ଘାତ ସତ କଥା କହିବି, ମୋର ମନ କଥା ମୁଁ ନିଶ୍ଚୟ କହୁଛି। ତ ଗୋଟେ ଜିନିଷ, କ୍ରିକେଟକୁ ମୁଁ ନିଜକୁ ନିଜ ଲାଇକ୍ କରେ ପ୍ରଥମ କଥା, କାରଣ ମୁଁ ଜଣେ ଭାବେ ସିଏ କଣ କରୁଛି ତାକୁ ମୁଁ ଫଲୋ କରେନି, ମୁଁ କଣ କରିବି ମୁଁ ନିଜକୁ ଫଲୋ କରେ। ମୁଁ ନିଜେ ଛିଡ଼ା ହେଲେ ମୋ ଗାଁ, ମୋ ସାଥି, ମୋ ସାଙ୍ଗମାନେ, ମୋ ଯୋଉଟାକି ମୋର ପ୍ୟାରେଣ୍ଟସ, ତ ସେମାନେ ଖୁସି ହେବେ। ତ ଆକ୍ଚୁଆଲି ସେମିତି କହିବାକୁ ଗଲେ କ୍ରିକେଟରେ ପ୍ରାୟ ସମସ୍ତଙ୍କୁ ମୁଁ ମାନ୍ୟତା ଦିଏ, ଯେହେତୁ ତାପରେ ମୁଁ ଆପଣଙ୍କୁ କହିଗଲି ଅଧା ବାଟେ ରହିଗଲି, ତାପରେ ମୁଁ ସ୍ପିନର ହେଇଗଲି, ମୁଁ ଲେଫ୍ଟି ସ୍ପିନର ହେଇଗଲି, ଲେଫ୍ଟି ମୁଁ ବୋଲିଂ କରୁଥିଲି, ବ୍ୟାଟିଂ କରୁଥିଲି, ତ ଲେଫ୍ଟି ର ସ୍ପିନର ମୁଁ ହେଇଗଲି। ତ ପ୍ରଥମ ୱିକେଟରେ ଯିଏକି ଭଦ୍ରକରେ ମାନେ ନାମି ଦାମୀ ବ୍ୟାଟ୍ସମ୍ୟାନ, ସେତେବେଳେ 98 ମସିହାରେ କଥା କହୁଛି, ସେତେବେଳେ ହନିପ ପଣ୍ଡା ବୋଲି ଗୋଟେ ଗାନ୍ଧୀ କ୍ଲବରେ, ଭଦ୍ରକ ଗାନ୍ଧୀ କ୍ଲବ, ସିଏ ମାନେ ସେ 98 ମସିହାରେ ସିଏ ସେଞ୍ଚୁରୀ ଉପରେ ସେଞ୍ଚୁରୀ ମାରୁଥାଏ, ସେ ବ୍ୟାଟ୍ସମ୍ୟାନ ହନିପ ପଣ୍ଡା ବୋଲି। ତ ତାକୁ ମୁଁ ଫାର୍ଷ୍ଟ ବଲ୍ରେ ମୁଁ ମାନେ ଲେଗ୍ ସ୍ପିନ୍ ପକେଇକି ବୋଲ୍ଡ କରିଥିଲି, ତ ସେଟା ମୋର ଜୀବନର ପ୍ରଥମ ୱିକେଟ୍ ଥିଲା, ଯୋଉଟାକି ଲେଫ୍ଟି ସ୍ପିନର ହିସାବରେ ସେ ୱିକେଟ୍ ମୁଁ ନେଇଥିଲି, 5ଟି ୱିକେଟ୍ ନେଇଥିଲି, ଡେବୁ କଲି, 5ଟା ୱିକେଟ୍ ନେଇକି ମୁଁ ଡେବୁ କଲି ସ୍ପିନ୍ ହିସାବରେ। ତ ସେଠୁ ଲୋକ ମୋତେ ଚିହ୍ନିଲେ, ଯେତିକି ବ୍ୟାଟ୍ସମ୍ୟାନ ହିସାବରେ ଚିହ୍ନି ନାହାନ୍ତି, ସେତିକି ବୋଲର ହିସାବରେ, ଗୋଟେ ଲେଫ୍ଟି ସ୍ପିନର ହିସାବରେ ମୋତେ ଲୋକ ଚିହ୍ନିଛନ୍ତି। ତ ସେଥିପାଇଁ ମୁଁ ବେଶୀ ଭଲ ପାଏ ଜାଡେଜା,
ଯିଏ କି ବୋଲର ଅଲରାଉଣ୍ଡର। ତାପରେ ଆପଣଙ୍କର ଆସନ୍ତି ଆପଣଙ୍କର ଲେଗ୍ ସ୍ପିନର, ରାଇଟ୍ ଲେଗ୍ ସ୍ପିନର ଆପଣଙ୍କର ଚହଲ, ଆମର ଓଡ଼ିଶାର ପ୍ରଜ୍ଞା ଓଝା, ତ ତାଙ୍କୁ ବହୁତ ମୁଁ ଲାଇକ୍ କରେ। କୁଲୁ ଭାଇ, ଆପଣ କ୍ରିକେଟ ପ୍ରତି ଆପଣ ସବୁବେଳେ ଜଡିତ ରହିଛନ୍ତି। ବର୍ତ୍ତମାନ ଆପଣ କହିବା ବେଲେ ବିଗ୍ ହିଟ୍ସ ଯୋଉଟା କି ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି କରିଥିଲା ଟୁର୍ଣ୍ଣାମେଣ୍ଟ, ଆପଣ ସେଇ ଟୁର୍ଣ୍ଣାମେଣ୍ଟରେ ଗୋଟେ ଓନର ଭାବରେ ଯାଇଛନ୍ତି। ଖାଲି ଓଡ଼ିଶାରେ ନୁହେଁ, ଲୋକମାନେ ଓଡ଼ିଶାରେ ଜାଣିନାହାନ୍ତି, ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏଇଠି ଜଣାଇଦେବା ପାଇଁ ଚାହିଁବି ଯେ ଓଡ଼ିଶାରେ ଏକମାତ୍ର ଓନର ଭାବରେ ଯଦି କିଏ ପରିଚିତ ଥାଏ ସେ ହେଉଛନ୍ତି କୁଲୁ ଭାଇ, ଯେ କି ଓଡ଼ିଶା ବାହାରକୁ ଯେତେବେଳେ ରାଉଣ୍ଡ ଅଫ୍ ଯୋଉଠି ବଡ ବଡ ଟୁର୍ଣ୍ଣାମେଣ୍ଟ ହେଉଛି ସେ ଯାଉଛନ୍ତି। 12 ତାରିଖରେ ସେ ଏଠୁ ଜମୁ ଆଣ୍ଡ କାଶ୍ମୀର ଯିବେ, ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ଅଛି ଯୋଉଠି 7 ଲକ୍ଷ ୱିନର୍ସ 5 ଲକ୍ଷ ରନର୍ସ ଅପ୍ ରହିଛି, ଏବଂ ଆପଣ ସେଠିକି ଯିବେ। ଆପଣ ଏତେ ବଡ ଗୋଟେ ଓନରସିପ୍ କରିବା ଗୋଟେ ଛୋଟ କଥା ନୁହଁ, ଓଡ଼ିଶାରୁ ନେଇକି ପିଲାଙ୍କୁ 11-15 ପିଲା ନେଇକି ଯିବା ଗୋଟେ ଛୋଟ କଥା ନୁହଁ। ରାଉଣ୍ଡ ଆର୍ମରେ ସବୁଠାରୁ ବଡ କଥା ଯେ ଆପଣ ପ୍ରଫେସନ କ୍ରିକେଟକୁ ହିଁ ଭଲ ପାଉଛନ୍ତି, ରାଉଣ୍ଡ ଆର୍ମ ପ୍ଲେୟର୍ସକୁ ଆପଣ ନେଇକି ଯାଉଛନ୍ତି ଏବଂ ଆପଣଙ୍କ ଦଳ ମଧ୍ୟ ବିଗ୍ ହିଟ୍ସରେ ଜିତିଥିଲା। ଏବଂ ଆମେ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବୁ କୁଲୁ ଭାଇ, ଯେ ବିଗ୍ ହିଟ୍ସର ଏକ୍ସପିରିଏନ୍ସ ଆପଣ ଟିକେ ବର୍ଣ୍ଣନା କରିବେ। ବିଗ୍ ହିଟ୍ସ ତ 26 କେ ମୋ କ୍ରିକେଟର, 26 ବର୍ଷ କ୍ରିକେଟର ଏମିତି ବଡ ଟୁର୍ଣ୍ଣାମେଣ୍ଟ ମୁଁ କେବେ ଖେଳି ନାହିଁ, ପ୍ରଥମ କରିକି ମୁଁ ଖେଳୁଛି। ଆଉ ଭାଗ୍ୟର କଥା ମୁଁ ପ୍ଲେଇଂ ଭିତରେ ରହିପାରିଲିନି, ଯାହା ହଉ ଗୋଟେ ସଦସ୍ୟ ହେଇକି ରହିଲି। ବେଶୀ ଦୁଃଖ ଲାଗିଲା, ଖେଳ ଚାଲିଥାଏ ପଡ଼ିଆରେ, କିନ୍ତୁ ମୁଁ ପଡ଼ିଆରେ ବାହାରେ ଯେତେବେଳେ ବସିଥାଏ ଦେଖୁଥାଏ, ମୁଁ ମନେ ମନେ ଭାବୁଥାଏ ମୁଁ କାହିଁକି ପଡ଼ିଆ ଭିତରେ ରହିପାରିଲିନି, ସେଇଟା ବେଶୀ ଦୁଃଖ ଲାଗିଲା। ଆଉ ବିଗ୍ ହିଟ୍ସ ତ କହିବାକୁ ଗଲେ ବହୁତ ବଡ ଟୁର୍ଣ୍ଣାମେଣ୍ଟ, ବହୁତ ବଡ, ମାନେ ମୋ ଲାଇଫରେ 26 ବର୍ଷ କ୍ରିକେଟ ଲାଇଫରେ ମୁଁ ଏମିତି ଟୁର୍ଣ୍ଣାମେଣ୍ଟ ଖେଳିଥିଲି, ଆଉ ବହୁତ ଖୁସି ଲାଗିଲା ବିଗ୍ ହିଟ୍ସ, ଯୋଉଟା କି ବେଳେ ବେଳେ ଭାବିଲି ଏତେ ଲେଟ୍ରେ କାହିଁକି ଆସିଲା, ଯଦି ଆଉ 10 ବର୍ଷ ପୂର୍ବରୁ ଆସିଥାନ୍ତା ତ ବହୁତ ଭଲ ହେଇଥାନ୍ତା। ତ ଯାହା ହଉ, ବିଗ୍ ହିଟ୍ସ ଟେନିସରେ ଯୋଉ ଯୋଉ ମାନେ ତାଙ୍କ ଯୋଉ ପ୍ରଯୋଜନ ଥିଲା ଟୁର୍ଣ୍ଣାମେଣ୍ଟ ସିଏ କଲେ, 32ଟା ଟିମ୍ ଓଡ଼ିଶାରୁ 4ଟା ଜୋନ୍ରେ 32ଟା ଟିମ୍ ଭିତରୁ ଆମେ ଚମ୍ପିଆନ ହେଲୁ, ଭଦ୍ରକ ଚମ୍ପିଆନ ହେଲା, ଆଉ ତ ବହୁତ ଖୁସି ଲାଗିଲା, ବହୁତ ବଡ ଟୁର୍ଣ୍ଣାମେଣ୍ଟ କହିବାର କିଛି ଆଉ ମାନେ ରଶ୍ମିରେଖା, ଆଜ୍ଞା ରଶ୍ମିରେଖା ଯୋଉଟା ତାର ଆକାର କିଛି ନାହିଁ, କଣ କହିବି। କୁଲୁ ଭାଇ, ଆପଣ ଯେତେବେଳେ କହିଲେ ଯେ ଆପଣ ବାହାରେ ବସିଥିଲେ, ଖେଳ ଭିତରେ ହଉଥିଲା, ଆପଣ ଆପଣ ଭାବୁଥିଲେ ଯେ ମୁଁ ବି ଖେଳିଥିଲେ ଭଲ ହେଇଥାନ୍ତା, କଣ ଆପଣଙ୍କ ପାଖରେ ସେ ଏନର୍ଜି ରହିଛି, ଆପଣଙ୍କ ପାଖରେ ସେ ବଳ ଏପର୍ଯ୍ୟନ୍ତ ରହିଛି ଯୋଉଠି ଆପଣ ଖେଳିପାରିବେ? ଏନର୍ଜି ତ ନିଶ୍ଚୟ ରହିଛି, ରହିଲି କାହିଁ, ମନ କେତେବେଳେ ବୁଢା ହୁଏନି, ଆପଣ ଜାଣିଥିବେ ରସିଦା ବାବୁ, ମନ କେତେବେଳେ ବୁଢା ହୁଏନି, ତ ମନ ତ ରହିଛି କିନ୍ତୁ ଶରୀର ବୁଢା ହେଇଯାଇଛି। ଶରୀର ଯେହେତୁ ଆମର ଏଜ୍ ଯେତେବେଳେ ଗଲେ, ତେନ୍ଦୁଲକର କଥା କୁହନ୍ତୁ, ଆମେ ତେନ୍ଦୁଲକରକୁ ଭଗବାନ ବୋଲି ମାନନ୍ତି, ସିଏ ବି ଆଜି ରେଷ୍ଟ, ତାଙ୍କ ମନ ତ ଅଛି ଖେଳିବା ପାଇଁ, କିନ୍ତୁ ମୋର ବି ନିଶ୍ଚୟ ମନ ଅଛି, କିନ୍ତୁ ଶରୀର ଯେହେତୁ ବାଧାପ୍ରାପ୍ତ ହେଇଗଲାଣି, ଆଉ ସେଠି ସେଥିପାଇଁ ଦୁଃଖ ଲାଗେ ଆଉ। ଆଚ୍ଛା କୁଲୁ ଭାଇ, ଆପଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା 30ଟା ଜିଲ୍ଲା ପୁରା ଆପଣ କଭର କରିଛନ୍ତି, ଆପଣଙ୍କ 30 ବର୍ଷ କ୍ରିକେଟ ଇତିହାସରେ ଆପଣ 30ଟା ଜିଲ୍ଲା ସମଗ୍ର 30ଟା ଜିଲ୍ଲାରେ ଆପଣ ଖେଳିଛନ୍ତି, ସବୁ ଇଲାକାରେ ଆପଣଙ୍କର ସେ ମର୍ଯ୍ୟାଦା ରହିଛି, ଆପଣ ଯାଇଛନ୍ତି ସବୁ ଇଲାକାରେ। ଆଚ୍ଛା କହିବେ କୁଲୁ ଭାଇ, ଏମିତି ଏକ ମ୍ୟାଚ୍ ଆପଣ ଖେଳିଛନ୍ତି ଯୋଉଠି ଆପଣଙ୍କ ଦଳ ହାରିଯାଇଛି, ଆପଣ ଆପଣଙ୍କ ଦଳକୁ ବଞ୍ଚେଇ ପାରିନାହାନ୍ତି, କିନ୍ତୁ ଆପଣଙ୍କ ଆଖିରୁ ଲୁହ ବାହାରି ଯାଇଛି ଏବଂ ଛାତିରୁ କୋହର କୋହ ଆସିଛି, ସେମିତି ଗୋଟେ ଟୁର୍ଣ୍ଣାମେଣ୍ଟ କହିବି ଆପଣ ପୁରା ମନେ ରହିଛି ଏବଂ ସବୁଦିନ ପାଇଁ ମନେ ରହିବ? ସେମିତି ତ ଆକ୍ଚୁଆଲି କହିବାକୁ ଗଲେ ବହୁତ ଟୁର୍ଣ୍ଣାମେଣ୍ଟ ଅଛି ଲାଇଫରେ, ବହୁତ ଟୁର୍ଣ୍ଣାମେଣ୍ଟ, ମାନେ ରାତି ସାରା ଆମେ କାନ୍ଦିଛୁ, ରାତି ସାରା ବି ଖାଇନାହୁଁ। ଗୋଟେ ମ୍ୟାଚ୍ ଆମେ ଖେଳୁଥିଲୁ ଓଳାବରେ, ଓଳାବର ଆପଣଙ୍କର ଯାଜପୁର ଟାଉନରେ, ଓଳାବରରେ କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ ଅବଶ୍ୟ, କିନ୍ତୁ ଯାଜପୁର ଟାଉନ ପାଖରେ, ଓଳାବରରେ କାଳି ପଡ଼ିଆ, ଓଳାବରରେ କାଳି ପଡ଼ିଆ, ତ ସେଠି ଆମେ ଖେଳୁଥିଲୁ। ଲାଷ୍ଟ ୱିକେଟ 110 ରନ୍ ଥାଏ, ମୁଁ ଅଲରେଡି ସେ ମ୍ୟାଚରେ 30 ରନ୍ କରିଥାଏ, ଆଉ 210 ଟାର୍ଗେଟ ଥିଲା 20 ଓଭରରେ, ତ ଲାଷ୍ଟ ୱିକେଟ ଥାଏ, ମୁଁ ଅଲରେଡି 5ଟା ୱିକେଟ ନେଇସାରିଛି। ଲାଷ୍ଟ ୱିକେଟ ଯୋଉଟା କି ଆମର ଗୋଟେ ଫିଲ୍ଡର କ୍ୟାଚ ଗଳେଇ ଦେଇଥିଲା, ଯୋଉଟା କି ମୋର 6 ୱିକେଟ ହେଇଥାନ୍ତା, ତ ସେ ମ୍ୟାଚ ଲାଷ୍ଟ ୱିକେଟ 100 ରନ୍, ସେ ଲାଷ୍ଟ ୱିକେଟ ଯୋଉ ବ୍ୟାଟ୍ସମ୍ୟାନ ଚାନ୍ଦବାଲ, ସେ ବ୍ୟାଟ୍ସମ୍ୟାନ ନାଁ କଣ ମୁଁ ଆଉ ମନେ ପଡ଼ୁନି, ସେ ଲାଷ୍ଟ ୱିକେଟରେ ସେ ରନ୍ ପୁରା ଚେଜ୍ କରିଦେଇଥିଲେ, ମାନେ ସେଦିନ ନା ଆମେ ଖାଇଥିଲୁ, ନା ଆମର ଯିଏ କୋଚ ଥିଲେ ୟୁନାଇଟେଡ ପଟୁ ଖେଳୁଥିଲି, ଭଦ୍ରକ ୟୁନାଇଟେଡ ପଟରୁ ମଦନ ଭାଇ ବୋଲି, ସେ କହିଲେ ଚାଲ ଯାହା ହେଲା ହେଲା ଖାଇଦବା, ସବୁ ପିଲା କେହି କହିଲେ ଆମେ ଖାଇବୁନୁ, ସେଦିନ ରାତି ସାରା ଆମେ କେହି ଖାଇଲୁ, ଆଉ ମାନେ ବହୁତ ସେଇଟା ଗୋଟେ ମୋର ସ୍ମରଣ, ମାନେ ବହୁତ ଦୁଃଖ ଲାଗେ ସେଇ ମ୍ୟାଚ। ଏମିତି ତ ବହୁତ ମ୍ୟାଚ ଅଛି ଲାଇଫରେ, ବୋଧେ ସିଏ ତ କହୁଛି 26 ବର୍ଷ କ୍ୟାରିୟରରେ ତ ମାନେ ଅସଂଖ୍ୟ ମ୍ୟାଚ ମୁଁ ଖେଳିଛି। ତ ଆପଣ ରାଉଣ୍ଡ ଆର୍ମ କଥା କହିଲେ ଆଉ ଗୋଟେ ଭଲ କଥା, ରାଉଣ୍ଡ ଆର୍ମ କେବେ ମୁଁ ଭଲ ପାଇଲି, ମୁଁ ବି ଆଗରୁ ଟେନିସ୍ ବଲ୍ ଫୋପଡ଼ା ଖେଳୁଥିଲି, ତ ବହୁତ ମ୍ୟାଚ ଫୋପଡ଼ାରେ ଖେଳିଛି, ବହୁତ ନାଁ ବି କରିଛି ଫୋପଡ଼ାରେ। ତ ଫୋପଡ଼ାରେ ଗୋଟେ ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଥିଲି ବାଘରେଇ ପଡ଼ିଆରେ, ମୁଁ ଗୋଟେ ମାନେ ଟିଚର ଯିଏକି ସିଏ ଗୋଟେ ଗୁରୁ ଆମର, ମୁଁ ତାଙ୍କୁ ଦିନେ ଡାକିଥିଲି ଗେଷ୍ଟ ହିସାବରେ, ସିଏ ମତେ କହିଲେ ଟୁର୍ଣ୍ଣାମେଣ୍ଟ ଦଳ ଦେଖିବାକୁ ଆସିଲେ,
କଲେ ଅଧ ଘଣ୍ଟେ ଖଣ୍ଡୁ ବସିଲେ, ତାପରେ ମାନେ ବିଚଳିତ ହେଇଗଲେ, କହିଲେ ଇଏ କଣ ଚାଲିଛି, ଇଏ କଣ ଟୁର୍ଣ୍ଣାମେଣ୍ଟ, ସିଏ କଣ ଗୋଟେ ଫୋପାଡୁଛି, ତା ବାଡିର କଣ ଷଣ୍ଢ ପଶିଗଲା, ନା ସେ କୁକୁରକୁ ଫୋପାଡୁଛି, ଢେଲା ଛାଡୁଛି ଗୋଟେ ଏମିତି କଣ। ତ ମତେ ସେ ଗାଳି ଦେଇଥିଲେ, ସେଠୁ ସେଇ ଷ୍ଟେଜରୁ ଛାଡ଼ିକି ସିଏ ପଳେଇଥିଲେ। ତ ସେଇଦିନଠୁ ମୁଁ ନିଷ୍ପତ୍ତି ନେଇଥିଲି ମୋ ଲାଇଫରେ କେବେ ମୁଁ ଆ ଫୋପଡ଼ା ଖେଳିବିନି, ଆଉ ଯାହା ବି କିଛି କରେ ମୋ ଦ୍ୱାରା କିଛି ହେଇପାରେ ମୁଁ ରାଉଣ୍ଡ ଆରମ୍ ଟୁର୍ଣ୍ଣାମେଣ୍ଟ କରିବି। ତ ଆପଣ ଜାଣିଥିବେ ଭଦ୍ରକ ଯାଜିପୁରରେ ଯଦି ଟେନିସ କ୍ରିକେଟ ଦେଖାଯାଏ, ଫୋପଡ଼ା ଫୋପଡ଼ି ବହୁତ ଥ୍ରୋ ଥ୍ରୋ ମ୍ୟାଚ ଗୁଡା ବହୁତ ହୁଏ। ତ ଭଦ୍ରକରେ ଅବିକା ଭଦ୍ରକରେ ଏବେକା ଆଜିକା ଡେଟରେ 2022 ଡେଟରେ କହୁଛି 80% ଟୁର୍ଣ୍ଣାମେଣ୍ଟ ଯୋଉଟାକି ରାଉଣ୍ଡ ଆରମ୍ ହେଇଗଲାଣି, ରାଉଣ୍ଡ ଆରମ୍ର ପିଲା ବାହାରିଲେଣି। ତ ରାଉଣ୍ଡ ଆରମ୍ ଖେଳିବା ପାଇଁ ଇଚ୍ଛୁକ, ଯୋଉଟାକି ଆଗରୁ ଫାଷ୍ଟ ଯେତେବେଳେ ଟ୍ରଫି ଥିଲା ଓନ୍ଲି ଟ୍ରଫି, ଆଜିକା ଡେଟରେ 50,000 ପ୍ରାଇଜ ମନି ରହିକି ଏଇ ସିଜିନ୍ରେ 2022ରେ ମୁଁ ଜାମ୍ମୁ ପିଲାଙ୍କୁ ଆଣିକି ରଖିକି ଖେଳୁଥିଲି, ତା ଦେହରେ ଜାମ୍ମୁର ଯୋଉ ଉମରାନ ମଲ୍ଲିକ ତା ଭାଇ ଆସିକି ମୋର ଖେଳୁଥିଲା, ଯିଏକି ଇଣ୍ଡିଆ ଖେଳୁଛି, ଉମରାନ ମଲ୍ଲିକ ତା ଭାଇ ଆସିକି ମୋର ଖେଳୁଥିଲା, 2.5 ମାସ ମୋ ପାଖରେ ରହିଲେ। ଜାମ୍ମୁର ରଞ୍ଜି ପିଲା ଯିଏକି ସେମାନେ ସବୁ ଆସିକି ରହିକି ସବୁ ଖେଳିଲେ। ତ ଭଦ୍ରକ ଯୋଉଟାକି ରାଉଣ୍ଡ ଆର୍ମ ପାଇଁ ପୁରା ମାନେ ଫେମସ ହେଇଗଲାଣି, ମୁଁ ଚାହୁଁଛି ଯେମିତି କଟକ ଭୁବନେଶ୍ୱର ରାଉଣ୍ଡ ଆର୍ମ ପାଇଁ ଫେମସ, ତ ଭଦ୍ରକ ରାଉଣ୍ଡ ଆର୍ମ ପାଇଁ ଫେମସ ହବା ନିହାତି ଦରକାର। ରାଉଣ୍ଡ ଆର୍ମ ହେଲେ ଉମରାନ ମଲ୍ଲିକ କଥା ମୁଁ କହୁଛି, ସିଏ ଟେନିସ ଖେଳୁଥିଲା, ସିଏ ଡ୍ୟୁଜ୍ ଖେଳୁଥିଲାନି, ଟେନିସରୁ ଡାଇରେକ୍ଟ ଡ୍ୟୁଜ୍। ତ ଟେନିସ ରାଉଣ୍ଡ ଆର୍ମ ଖେଳିଲେ ଲାଇଫ ଅଛି, ଛଟା ଛଟିରେ ଯୋଉଠି ଲାଇଫ ସେଇଠି ହାଣ୍ଡି, ଛଟା ଛଟି ଆପଣ ଥ୍ରୋ ଯୋଉ ଖେଳୁଛନ୍ତି, ଯୋଉଠି ଥ୍ରୋ ଖେଳିଲେ ସେଇଠି ଆପଣଙ୍କ ଲାଇଫ ହାଣ୍ଡି, କିଛି ନାହିଁ। ତ ରାଉଣ୍ଡ ଆର୍ମ ଖେଳିଲେ କଣ ହବ, ଆପଣ ଲାଇଫ ନିହାତି ଯାଇପାରିବ ଆଗକୁ। ତ ଆପଣ ଚାହୁଁଛନ୍ତି ଯେ ଓଡ଼ିଶାରେ ସବୁ ଜାଗାରେ ରାଉଣ୍ଡ ଆର୍ମର ଖେଳ ହଉ? ନିଶ୍ଚୟ, ଏଇଟା ତ ମୁଁ ତ ଡେଫିନେଟଲି କହୁଛି, ଆଜି ସମସ୍ତଙ୍କୁ ଆଦ ଯୋଡ଼ି କହୁଛି ଯେ ରସିଦ ଭାଇଙ୍କ ମାର୍ଫତରୁ ମୁଁ ଯୋଉ ଆଜି ଆସିଛି ଲାଇଭ କି ଗୋଟେ ବଣର ମଲ୍ଲି, ଆମକୁ ଆମ ବେଳେ କିଛି ୟୁଟ୍ୟୁବ ଥିଲାନି, ଆମ ବେଳେ ଲାଇଭ କିଛି ଥିଲାନି, ତ ଆପଣଙ୍କ ମାଧ୍ୟମରେ ମୁଁ ଫାଷ୍ଟ କରି ଲାଇଭକୁ ଆସିଛି। ରସିଦ ଭାଇଙ୍କୁ ପୁଣି ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି ସେଥିପାଇଁ, ଆଉ ଯୋଉଟାକି ମୁଁ ଚାହୁଁଛି ତାଙ୍କ ଏଇ ୟୁଟ୍ୟୁବ ମାର୍ଫତ ଦ୍ୱାରା ଯେ ରାଉଣ୍ଡ ଆରମ୍ ସମସ୍ତେ ଖେଳନ୍ତୁ, ଯୋଉ ପିଲା ବି ଖେଳିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଲେଦର ବଲ୍ ଖେଳିବାକୁ ହେଲେ ବହୁତ କଷ୍ଟ, ଲେଦର ବଲ୍ ଖେଳିବାକୁ ହେଲେ ପ୍ୟାଡ୍ ଦରକାର, ହେଲମେଟ ଦରକାର, ତ ପଇସାର କିଛି ଆବଶ୍ୟକ, କିନ୍ତୁ ଟେନିସରେ ଆବଶ୍ୟକ ନାହିଁ, ଗୋଟେ ବ୍ୟାଟ୍ ହେଲେ ଚଳିବ। ମୁଁ ଚାହୁଁଛି ଆପଣ ରାଉଣ୍ଡ ଆରମ୍ ଖେଳନ୍ତୁ, ରାଉଣ୍ଡ ଆରମ୍ ଖେଳିଲେ ଆପଣ ଡିଜ୍ ଖେଳିପାରିବେ, ଲେଦର ବଲ୍ ଖେଳିପାରିବେ, ଓଡ଼ିଶା ପାଇଁ ପ୍ରତିଦ୍ୱନ୍ଦ୍ୱୀ କରିପାରିବେ। ଆପଣ ଦେଖନ୍ତୁ ଇଣ୍ଡିଆ ପାଇଁ ଟେନିସରେ ଇଣ୍ଡିଆ ଟିମ୍ ଅଛି, କିନ୍ତୁ ଇଣ୍ଡିଆରେ ଛଟା ଛଟି ପାଇଁ ଟିମ୍ ନାହିଁ। ଯଦି ଆପଣ ଭଲ ଖେଳିବେ, ମୋର ଏବେ ଆସିଥିଲା ଯୋଉ ବିଗ୍ ହିଟ୍ରେ ମୋର ଯୋଉ ପିଲା ଆସିଥିଲା ଆପଣଙ୍କର ଦିଲ୍ଲୀର ବିଜୟ ଗଡ଼ବାଲେ, ସିଏ ଦିଲ୍ଲୀର ଇଣ୍ଡିଆ ଖେଳୁଛି, ମାନେ ଇଣ୍ଡିଆ ଟିମ୍ରେ ସେ ଖେଳୁଛି ଟେନିସ ଇଣ୍ଡିଆ, ଯୋଉଟାକି ଆର ମାସ ହଉଛି 10 PL, ଯୋଉଟାକି ଆପଣଙ୍କର ଇଣ୍ଡିଆରେ ହଉଛି, ଗତ ବର୍ଷ ହଉଥିଲା ଦୁବାଇରେ ହଉଥିଲା, ଏଇଥରକ ଇଣ୍ଡିଆରେ ମହାରାଷ୍ଟ୍ରରେ ହଉଛି, ସେଟା କାଲକାଟାରେ ଆପଣଙ୍କର ରେଷ୍ଟ ଅଫ ଇଣ୍ଡିଆରେ ଅଛନ୍ତି କ୍ୟାପ୍ଟେନ ଏଥରକ ହେଲେ, ଯିଏ କି ସରୋଜ ପରମାଣି। ତ ଚିନ୍ତା କରନ୍ତୁ ଟେନିସର ବି ଇଣ୍ଡିଆ ଅଛି, କିନ୍ତୁ ରାଉଣ୍ଡ ଆରମ୍ ଖେଳିଲେ ମୁଁ ଚାହୁଁଛି ଓଡ଼ିଶାର ସମସ୍ତେ ରାଉଣ୍ଡ ଆରମ୍ ଖେଳିବା ନିହାତି ଆବଶ୍ୟକ। ଆଚ୍ଛା କୁଲୁ ଭାଇ, ଆପଣ ଠିକ ଦେଖିଥିବେ ବର୍ତ୍ତମାନ ଅନେକ ମ୍ୟାଚ୍ ଏମିତି ରହୁଛି, ଛୋଟା ଛୋଟି ମ୍ୟାଚ୍ ଯୋଉଠି ଚୋକ୍ ବୋଲିଂ ହଉଛି, ଆପଣ ଯଦି ସେ ଇଲାକାକୁ ଆପଣ ଯାଉଛନ୍ତି, ଯଦି ଦେଖୁଛନ୍ତି ସଡନ୍ଲି ଗୋଟେ ଖେଳ ହଉଛି ସେଠି ଚୋକ୍ ଖେଳ ହଉଛି, ଆପଣ ମନରେ କଣ ପ୍ରଶ୍ନ ଆସେ? ମୁଁ ଆକ୍ଚୁଆଲି କହିଲି ଆପଣଙ୍କୁ ନା, ତ ଛୋଟା ଛୋଟି ମୁଁ ଆଗରୁ ଥ୍ରୋ ମ୍ୟାଚ୍ ବହୁତ ଖେଳୁଥିଲି, ସେଠି ମ୍ୟାନ୍ ଅଫ୍ ଦି ମ୍ୟାଚ୍, ମ୍ୟାନ୍ ଅଫ୍ ଦି ସିରିଜ, ବେଷ୍ଟ ବୋଲର ବି ହେଇଛି। ଯେତେବେଳେ ମତେ ଷ୍ଟେଜକୁ ଡକାଯାଏ, ମୁଁ ଫାଷ୍ଟ ୱାର୍ଡ ମୁଁ କୁହେ ଟୁର୍ଣ୍ଣାମେଣ୍ଟକୁ ଧନ୍ୟବାଦ ଜଣାଇ, ମୁଁ କୁହେ ଆଜ୍ଞା ଆପଣ ମୋର ଗୋଟେ ରିକ୍ୱେଷ୍ଟ ରଖନ୍ତୁ ଯେ କି ଆପଣ ଏ ଟୁର୍ଣ୍ଣାମେଣ୍ଟକୁ ଗତ ବର୍ଷ ରାଉଣ୍ଡ ଆରମ୍ ଟୁର୍ଣ୍ଣାମେଣ୍ଟ କରନ୍ତୁ, ଆସନ୍ତା ବର୍ଷ ଆପଣ ରାଉଣ୍ଡ ଆରମ୍ କରନ୍ତୁ, ଦେଖିବେ ଦର୍ଶକ ମାନେ କେତେ ମଜା ଉଠେଇବେ, ଥ୍ରୋରେ ମଜା ଯୋଉଟା ନାହିଁ, ଥ୍ରୋରେ ମଜା ଦର୍ଶକ ମାନଙ୍କ ପାଇଁ ନାହିଁ, ପ୍ଲସ ପ୍ଲେୟାର ମାନଙ୍କ ପାଇଁ ନାହିଁ। ଆପଣ ରାଉଣ୍ଡ ଆରମ୍ ଆଜି ଏଇଠି ଖେଳୁଛନ୍ତି, କାଲି କୋଉଠି ଖେଳିବେ ଆପଣ ବି ଜାଣିନଥିବେ, ଆପଣଙ୍କ ଯଦି ଠିକ ଖେଳିବେ, କ୍ରିକେଟକୁ ଭଲ ପାଇବେ, ନିଶ୍ଚୟ ଆପଣ ଉପରକୁ ଯିବେ, ଆପଣ ନିଶ୍ଚୟ ଉପରକୁ ଯିବେ। ଯୋଉ ପିଲା ଯା ହଉ, ବହୁତ ବହୁତ ଧନ୍ୟବାଦ। ଥୋଡ଼ା ହିନ୍ଦୀ ମେ ବୋଲୋ କୁଲୁ ଭାଇୟା। ରାଜେଶ୍ୱର ରାଜପୁତ ଜି, ହମ ଜରୁର ବାତ କରନା ଚାହେଁଗେ କୁଲୁ ଭାଇ, ରାଜେଶ୍ୱର ରାଜପୁତ ଇସ ବାତ ସୱାଲ କର ରହେ ହୈଁ। ତୋ ହମ ୟହି ବାତ କର ରହେ ଥେ କୁଲୁ ଭାଇ କେ ସାଥ କେ ୟେ ଚୋକ୍ ବୋଲିଂ ଔର ରାଉଣ୍ଡ ଆର୍ମ ମେ କ୍ୟା ଫର୍କ ନଜର ଆତା ହୈ ଓ କୁଲୁ ଭାଇ ଇସ ବକ୍ତ ହମାରି ଭାଷା ମେ ୟେ ବର୍ଣ୍ଣନା କର ରହେ ଥେ, ହମ ଉନକୋ ବୋଲେଙ୍ଗେ କି ହିନ୍ଦୀ ଭାଷା ମେ ଥୋଡ଼ା ବୋଲ ଦିଜିଏ। ଓ ମତଲବ ରାଜେଶ୍ୱର ଯୋ ହେ ଓ ଜାମ୍ମୁ କା ପ୍ଲେୟାର ହେ, ଓ ମତଲବ ଉମରାନ ମଲ୍ଲିକ କା ଦୋସ୍ତ ହେ ଓ, ଓ ଇସ ସାଲ ମେରେ ଆଏ ଥେ ଖେଲନେ କେ ଲିଏ, ଆଏ ଥେ ମୋ ଭଦ୍ରକ ଆଏ ଥେ ଓଡ଼ିଶା, ଓ 2.5 ମହିନା ମେରେ ସେ ପୁରା
मेरे बहुत मैच खेले, बहुत मैच चापे, वो तो बहुत ऑलराउंडर, अच्छा ऑलराउंडर है। आउ ओडिया रे मु एबे कोच ओडिया भी जानिया दरकार जे से राजेश्वर सिंह जी है, से एक्चुअली माने जामुर प्लेयर, से माने उमरा मल्लिक रो तांका सांग से सांगर सब खेलुतिले, तो से आजी से भी टेनिस खेलुतिले ना उमरा मल्लिक मु कहुतिले टिके पूर्वरु, तो से माने सांगरे सब टेनिस खेलंती। तो ये जो हमरो तेंको नाम निक नाम हला टिंडू बोली राजेश्वर जी, से बहुत भलो ऑलराउंडर, मते बहुत मैच जीतै छथि, जोटा कि वन साइड करके जीतै छथि, से बहुत बड़ा प्लेयर, माने आजिका डेट रे मु कहूची टेनिस रे से बहुत बड़ा प्लेयर। ଆଜ୍ଞା ତ କୁଲୁ ଭାଇ ଆପଣ ସାରା ଓଡ଼ିଶା ଯାଇଛନ୍ତି, ଓଡ଼ିଶା ବାହାରକୁ କୋଉଠି କୋଉଠି ଯାଇଛନ୍ତି ଆପଣ ଆପଣଙ୍କ ଦଳ ନେଇକି? ଓଡ଼ିଶା ବାହାରକୁ ମୋ ପର୍ସନାଲ ଗେମ୍ ହିସାବରେ ମୁଁ ଯେତେବେଳେ ଖେଳୁଥିଲି, ଏହି ବର୍ଷ ତ 2022 ରେ ଖେଳ ଛାଡ଼ିଲି, ମୁଁ ଯେତେବେଳେ ଖେଳୁଥିଲି ଜାମସେଦପୁର ଟାଟା ବେଙ୍ଗଲ, ଏପଟର ଚେନ୍ନାଇ ଯାଇଛି, ବେଙ୍ଗଲୋର ଯାଇଛି, ବେଙ୍ଗଲୋରରେ ଯୋଉ ଇଣ୍ଡିପେଣ୍ଡେନ୍ସ କପ୍ ହୁଏ, ସବୁଠୁ ବଡ କପ୍ ହୁଏ ଟେନିସରେ, ବେଙ୍ଗଲୋର ପ୍ରିମିୟର ଲିଗ୍ ବି ହୁଏ, ଡ୍ୟୁଜରେ ଅବଶ୍ୟ ମୁଁ ଯାଇନି, ସେଟା ଡକା ହେଇଥିଲା, ମୁଁ ଏପଟରେ ମୋର ଲୋକାଲ ମ୍ୟାଚ ଥିଲା ମୁଁ ଯାଇପାରିଲିନି, ତ ସେଠି ବେଙ୍ଗଲୋର ଯାଇଛି ମୁଁ ଖେଳିବା ପାଇଁ, ଆପଣଙ୍କର ତାମିଲନାଡୁ ଯାଇଛି ଖେଳିବା ପାଇଁ, ଏପଟର ଆପଣଙ୍କର ମଧ୍ୟପ୍ରଦେଶ ଯାଇଛି ଖେଳିବା ପାଇଁ, ରାୟପୁର, ଏସବୁ ଯାଇଛି ଖେଳିବା ପାଇଁ। ଆଉ ଓଡ଼ିଶାରେ ଆପଣ 30ଟା ଜିଲ୍ଲା କହିବେ, ମୁଁ 30ଟା ଜିଲ୍ଲାରେ ଖେଳିଛି। ଆଜ୍ଞା ବର୍ତ୍ତମାନ ଆପଣ ଯାଉଛନ୍ତି ଭାରତରେ ଜାମ୍ମୁ ଏଣ୍ଡ କାଶ୍ମୀର ଯାଉଛନ୍ତି ଆପଣଙ୍କ ଦଳକୁ ନେଇକି, ଆଜ୍ଞା ଆଜ୍ଞା, ତ ଓଡ଼ିଶା କେତେ ପିଲା ଅଛନ୍ତି ଆପଣଙ୍କ ଦଳରେ? ଓଡ଼ିଶା ଆକ୍ଚୁଆଲି ଅବିକା ଯେହେତୁ କଳାହାଣ୍ଡି କପ୍ ଚାଲିଛି, ଆଉ ସବୁ ସେଠି ଭଲ ପ୍ଲେୟାର ସବୁ ବିଜି ରହିଛନ୍ତି, ତ ସେଥିପାଇଁ ବାହାର ପିଲା, ମୋର ଯିଏ କ୍ଷମା ସାଗର ବଳ ସିଏ ଖେଳୁଥିଲା, ମୋର କ୍ୟାପଟେନ୍ ଥିଲା, ତ ସିଏ ଅବିକା କଳାହାଣ୍ଡି କପ୍ରେ ଅଛି ନା, ଭଦ୍ରକ ପଟରୁ ଅଛି, ତ ସେଥିପାଇଁ ସିଏ ଯାଇପାରୁନି। ତାପରେ ରାଉରକେଲାର ଗୋଟେ ସୌଭାଗ୍ୟ ରାଉତ ଯିଏକି ଅଲରାଉଣ୍ଡର, ସିଏ ବି ସବୁ ଅଛନ୍ତି ରାଉରକେଲା ପଟରୁ ସିଏ ଅଛନ୍ତି, ତ ସେଥିପାଇଁ ବାହାର ପିଲା ମୋର ସବୁ ଦିଲ୍ଲୀରୁ ପିଲା ଯାଉଛନ୍ତି, ଦିଲ୍ଲୀ ମୁମ୍ବାଇ ପିଲା ଆଉ କାଲକାଟା ପିଲା ଯାଉଛନ୍ତି। ଆଉ আচ্ছা কুলু ভাই, জন শিবানন্দ পরিণা প্রশ্ন পচারি যে কুলু ভাইকে তাঁর বেস্ট ইনিংস কোটা কোটি আপনার বড়িয়া ইনিংস খেলেছেন আপনার? বেস্ট ইনিংস তো কহিয়া গলে বহুত ম্যাচ এমতি অছি লাইফ রে, বহুত ম্যাচ অছি, বেস্ট ইনিংস তো বহুত অছি, বেস্ট ইনিংস টেনিস বলে গোটে ম্যাচ থিলা, একচুয়ালি মু কোন কি মু হিটার নুয়ে, মু গোটে টেনিস বল মানে নর্মাল ব্যাটসম্যান থিলি টেনিস বল পাইঁ, ଯାଇକି ହିଟ୍ କରିବା, ଆଜିକା ଡେଟ୍ରେ ତ ସବୁ 6 ଓଭର 8 ଓଭର ଖେଳୁଛନ୍ତି, ଧୁମଧଡ଼ା ଖେଳୁଛନ୍ତି, ତ ମୁଁ ସିଙ୍ଗିଲ ରୋଟେଟ୍ରେ ମୁଁ କ୍ରିକେଟ୍ ଖେଳେ, ପ୍ରଥମେ ମୁଁ ସିଙ୍ଗିଲ ରୋଟେଟ୍ରେ କ୍ରିକେଟ୍ ଖେଳେ, ଗୋଟେ ମ୍ୟାଚ୍ ଥିଲା ପର୍ ଓଭର 19 ଲେଖା ପଡୁଥିଲା, ସେ ଭଦ୍ରକରେ ତିହିଡି ପାଖରେ ଗୋଟେ ମ୍ୟାଚ୍ ଥିଲା, ମାନେ ମ୍ୟାଚ୍ ଆମେ ସବୁ ଜାଣିଥିଲୁ ମ୍ୟାଚ୍ ହାରିଯିବା, ତ ସେଠି ଗୋଟେ ସ୍ମରଣ ସ୍ମରଣ ମୋର ଥିଲା, ପର୍ ମ୍ୟାଚ୍ 19 ଲେଖା 5 ଓଭରରେ ସରି 8ଟା ବଲ୍ରେ 45 ରନ୍ ଦରକାର ଥିଲା, ସେ ମ୍ୟାଚ୍ ମୁଁ ଜିତିଥିଲୁ, ମୁଁ ନିଜେ ମାରିକି ଫିନିସ୍ କରି ଜିତିଥିଲି, ଆଉ ମ୍ୟାଚ୍ଟାକୁ ଜିତିଥିଲୁ ଆମେ ସବୁ, ସେଇଟା ବହୁତ ଗୋଟେ ଖୁସି ଲାଗିଥିଲା। ଆଉ ଗୋଟେ ମ୍ୟାଚ୍ ଥିଲା ଆମର 8ଟା ବଲ୍ରେ 5 ରନ୍ ହାତରେ 3ଟି ୱିକେଟ୍ ଥିଲା, ଆମର ସେଟା ବୋଲିଂ ଥିଲା, ସେ ମ୍ୟାଚ୍ ମାନେ ସେମାନେ ଅଲରେଡି ଜିତି ସାରିଥିଲେ, ଆମେ ଅଲରେଡି ହାରି ସାରିଥିଲୁ, ଆମ ପିଲାଙ୍କ ଭିତରେ ବି କୋପରେଟ୍ ନଥିଲା, ଏ 8ଟା ବଲ୍ରେ 5 ରନ୍ 3ଟା ୱିକେଟ୍ କଣ ଜିତି, ତ ସେଠି ଆମର ଗୋଟେ ବୋଲର ମୋର ଜୁଲୁ ବୋଲି ଗୋଟେ ବୋଲର, ସିଏ ମେଡେନ୍ ଓଭର ନେଇଥିଲା, ତ ତାପରେ ମୁଁ ନିଜେ ଯାଇଥିଲି, ମୁଁ ନିଜେ ମେଡେନ୍ ଓଭର ନେଇଥିଲି, ତ ମୋର ଲାଷ୍ଟ ଓଭରରେ ଯୋଉ ଗୋଟେ ପକଉଥିଲା ରାଜେଶ ବୋଲି, ସିଏ ସେଠି 1 ରନ୍ ଦେଇକି 2ଟା ୱିକେଟ୍ ନେଇଥିଲା, ତ ଆମେ ଜିତିଥିଲୁ ସେ ମ୍ୟାଚ୍, ବହୁତ ଖୁସି ଲାଗିଥିଲା, ତ ଏମିତି ବହୁତ ମ୍ୟାଚ୍ ଅଛି। ଆଚ୍ଛା କୁଲୁ ଭାଇ, ଭଦ୍ରକ ଜିଲ୍ଲାର ଷ୍ଟାର ପ୍ଲେୟାର ଯେମିତି ଆପଣ କହିବେ କ୍ଷମା ସାଗର, ଶାନ୍ତନୁ, ସାହିଲ ଖାନ, ଅମିତ, ହର୍ଷିତ ରାଠୋର, କଣ କହିବେ ଯୁବ ଖେଳାଳିଙ୍କ ବିଷୟରେ? ସେମାନେ ମୁଁ ଯେତେବେଳେ ପିକ୍ ସମୟରେ ଥିଲି ସେମାନେ ଖେଳିବାକୁ ଆସନ୍ତି, ବଲ୍ ଧରିବାକୁ ଆସନ୍ତି, ସେମାନେ ଆଜିକା ଡେଟ୍ର ପୁରା ଷ୍ଟାର, ଯୋଉଟା କୁହନ୍ତି, ଯୋଉଟା କୁହାଯାଏ କ୍ରିକେଟ୍ କ୍ୟାରିୟର ଯେ ଷ୍ଟାର, ତ ଆଜିକା ଡେଟ୍ର ଯୋଉ 5 ଜଣ ନାଁ କହିଲେ ସେ ସମସ୍ତେ, ସେ ସାହିଲ ଖାନ୍ ହୁଅନ୍ତୁ ବା ରାଠୋର ହଉ ବା ସେ ଶାନ୍ତନୁ ହଉ ବା କ୍ଷମା ହଉ, ସେମାନେ ଆଜିକା ଡେଟ୍ର ବହୁତ ଷ୍ଟାର, ତ ମୁଁ ସେମାନେ ମୋର ସବୁ ଛୋଟ ଭାଇମାନେ, ମୁଁ ତାଙ୍କୁ ଅନୁରୋଧ କରୁଛି ଏମିତି ଭଲ ଖେଳିଥାନ୍ତୁ, ଭଗବାନ କରନ୍ତୁ ସିଏ ଆହୁରି ଉପରକୁ ଯାଆନ୍ତୁ ଏବଂ ଓଡ଼ିଶା ପାଇଁ ପ୍ରତିଦ୍ୱନ୍ଦ୍ୱ କରନ୍ତୁ, ଆଉ ତାଙ୍କୁ ମୋର ଏତିକି ଶୁଭେଚ୍ଛା। 5 ଜଣଙ୍କ ଭିତରୁ କାହାର ଆପଣଙ୍କର ଖେଳ ସବୁଠାରୁ ଭଲ ଲାଗେ? ମୋ ସହିତ ଛୋଟ ବେଳୁ ଯୋଉଟା କି ମୋ ଘର ପାଖରେ ତାକୁ ମୁଁ ଟୋଟାଲି ହାତ ଧରିକି କ୍ରିକେଟ୍ ଶିଖେଇଛି, ତ ସିଏ ହେଲା ଶାନ୍ତନୁ, ଶାନ୍ତନୁ ଦାସ,
ଆଉ ମୁଁ ସବୁ କ୍ଷେତ୍ରରେ ମତେ ସାହାଯ୍ୟ କରିଛି ସେ। ମୋର ଯୋଉଠି ମ୍ୟାଚ୍ ଥାଏ ମୁଁ ତାକୁ ଡାକେ, ତାର ପର୍ସନାଲ ମ୍ୟାଚ୍ ଥାଇକି ବି ସେ ଛାଡ଼ିକି ଆସି ମୋର ମ୍ୟାଚ୍ ଖେଳିଛି। ତ ମାନେ ଆକ୍ଚୁଆଲି ଗୋଟେ ଭଲ ପିଲା ହିସାବରେ ମୁଁ ତାକୁ ଗ୍ରହଣ କରେ, ଗୋଟେ ଗୁଡ୍ ପର୍ସନ। ତ ଆଉ ଗୋଟେ ହେଲା ଭଲ କ୍ରିକେଟର, ତା ଭିତରେ ମୁଁ ଯାହା କୁହେ ସେଟା ସିଏ ମୋ କଥାଟି ମାନେ, ତ ମତେ ବେଶୀ ସିଏ ମୁଁ ତାକୁ ଲାଇକ୍ କରେ। ଆଚ୍ଛା କୁଲୁ ଭାଇ, ଆପଣ କହିଛନ୍ତି 30 ବର୍ଷର ଅଭିଜ୍ଞତାରେ ଆପଣ ଅନେକ ମ୍ୟାଚ୍ ଖେଳି ସାରିଛନ୍ତି, ଏମିତି ଗୋଟେ ମ୍ୟାଚ୍ କହିବେ ଯୋଉଠି ଆପଣଙ୍କୁ ଦର୍ଶକ ଗାଳି ଦେଇଛନ୍ତି? ଦର୍ଶକ ଗାଳି ଦେଇଛନ୍ତି ଯେତେବେଳେ ମୁଁ କାଲକାଟା ଲିଗ୍ ଖେଳିଲି, ଆପଣ ଆଜ୍ଞା, ଜାଣିଥିବେ କାଲକାଟା ଲିଗ୍ ବିଷୟରେ ଜାଣିଥିବେ। ସେଠି ଗ୍ରେଡ୍, ସେଠି ଏଠି ଆମର ଯେମିତି 1923 ସେଠି ସବୁ ଗ୍ରେଡ୍ ସିଷ୍ଟମ, ତ ଏ ଗ୍ରେଡ୍ରେ ସବୁ ରଞ୍ଜି ପିଲା ଖେଳନ୍ତି। ମୁଁ ଖେଳୁଥିଲି ରିଦ୍ଧିମାନ ସାହା ଟିମ୍ରେ, ଶୁକ୍ଳା, ରଣଦୀପ ବୋଷ, ଆଉ ଆପଣଙ୍କର ଯିଏକି ଇଣ୍ଡିଆ ଖେଳୁଛି କିପର ଆମର ରିଦ୍ଧିମାନ ସାହା, ମୁଁ ତାଙ୍କ କ୍ଲବ୍ରେ ଖେଳୁଥିଲି, ପ୍ରଣବ ରାଓ ଏକାଡେମୀ ତାଙ୍କର ଆମର ଥିଲା, ମାର୍କ ବଢ଼ିଆ ଥିଲା ଯୋଉଟାକି ସର୍ଟ ଲେଗ୍ରେ, ତ ସେଠି ଆମେ ରହି ଖେଳୁଥିଲୁ। ମୁଁ ସେଠି ଯେତେବେଳେ ହାଓଡ଼ା ୟୁନିୟନ ପଡ଼ିଆରେ ସିଲେକ୍ସନ ଥିଲା, ସେଠି ମୁଁ ସିଲେକ୍ସନ ପାଇଁ ଯାଇଥିଲି, ସିଲେକ୍ସନ ହେଇଥିଲି। 3 ବର୍ଷ ମୁଁ ଖେଳିଥିଲି, 2008, 2009, 2010, 3 ବର୍ଷ କାଲକାଟା ଲିଗ୍ ମୁଁ ଖେଳିଛି। ତ ସେଠି ଯେତେବେଳେ ମୁଁ ଫାର୍ଷ୍ଟ ସେ ଯୋଉ ମ୍ୟାଚ୍ ଖେଳିଲି, ସେ ପିଚ୍ଟା ଟିକେ ଖରାପ ଥିଲା। ତ ଆମ ଏଗନେଷ୍ଟ ଟିମ୍ ଗୋଟେ ପିଲା ଆସିଲା ବ୍ୟାଟିଂ କରିବା ପାଇଁ, ମୁଁ ଗୋଟେ ୱିକେଟ୍ ନେଲି, ଆସିଲା ବିନା ହେଲମେଟ୍ରେ, ସ୍ପିନ୍ ବଲ୍ ପଡ଼ୁଛି ନା, ତ ବିନା ହେଲମେଟ୍ରେ ସେ ଆସିଲା। ତ ମୁଁ କହିଲି ଭେୟା ଥୋଡ଼ା ମାର୍କ ଖରାପ ହେ, ଥୋଡ଼ା ଆପ ହେଲମେଟ୍ ଲାଗେ, ହେଲମେଟ୍ ପେନ୍ କା ଆ ଯାଇଏ, ହିନ୍ଦିରେ ତାକୁ କହିଲି। ତ ସେଠୁ ସେ କହିଲା କୁଛ ନାଇଁ ହୋଗା ଭେୟା, ବଲ୍ ଡାଲିଏ। ତ ସେଠି ଫାର୍ଷ୍ଟ ବଲ୍ରେ ମୁଁ ତା ନାକଦଣ୍ଡି ପଡ଼େଇ ଦେଇଥିଲି, ନାକଦଣ୍ଡରୁ ବଲ୍ ବାଜିକି ତା ନାକଦଣ୍ଡରୁ ବଲ୍ ପୁରା ମାନେ ବ୍ଲଡ୍ ଏତେ ଜୋରେ ବାହାରିଲା ଯେ ମାନେ ସେଠି ଦର୍ଶକ ମତେ ଗାଳି ଦେଇଥିଲେ, ସେଇଟା ମୋର ବହୁତ ମନେ ଅଛି। ଲୋକାଲ ଦର୍ଶକ ଏବଂ ଆପଣ ଓଡ଼ିଶା ଲୋକାଲ ଦର୍ଶକ, ଦର୍ଶକ ଆଜ୍ଞା ଆଜ୍ଞା ଆପଣ ଆଜ୍ଞା ଜାଣିପାରୁନଥିଲେ ଆଜ୍ଞା, ହଠାତ ଏମିତି ହବ ବୋଲି। ନା ନା ନା, ତ ସେଇଠି ମତେ ଦର୍ଶକ ବହୁତ ଗାଳି ଦେଇଥିଲେ, ଇଏ କିଆ କିଆ ତୁନେ ହାମର ବନ୍ଦା କୋ ଏସେ କିଆ ଏସେ କିଆ। ତ ଦର୍ଶକ ସେ ଲୋକାଲ ପିଲା ଥିଲା ନା, ଆଜ୍ଞା ସେ କାଲକାଟାର ପିଲା ଥିଲା, ଲୋକାଲ ପିଲା ଥିଲା। ତ ସେଠି ଗୋଟେ ମୋର ଗୋଟେ ଏମିତି ତ ବହୁତ ଦର୍ଶକ ଗାଳି ଦେଇଛନ୍ତି। ମୁଁ ଗୋଟେ ମ୍ୟାଚ ମ୍ୟାଚ ହରେଇ ଦେଇଥିଲି ନିଜେ, ଥିଲା 30 ରନ ଥିଲା, 2 ଓଭର 30 ରନ, ମୁଁ ଗୋଟେ ଓଭର 24 ରନ ଖାଇଥିଲି, 4ଟା ଛକା। ଆଚ୍ଛା ତ ସେଠି ବି ଦର୍ଶକ ମତେ ବହୁତ ଗାଳି ଦେଇଥିଲେ, ଏମିତି ବହୁତ ଜାଗା ଅଛି। ତ ସେମିତି ମନରେ ପଡ଼ୁନି, ବହୁତ ଜାଗା ଦର୍ଶକ ଗାଳି ଦେଇଛନ୍ତି, ଯେତେ ଗାଳି ଦବାଟା ସେତେ ମୋ ପ୍ରାଣୀ। ମୁଁ ଜାଣେ ଯେ ଲୋକ ଯଦି ମତେ ଗାଳି ଦଉଛନ୍ତି କିଛିଟା ଚାହୁଁଛନ୍ତି ମୋ ଭିତରେ, ଯେ କୁଲୁଆଇ ଏଟା କରୁ, କୁଲୁଆଇ ମ୍ୟାଚ ଜିତଉ। ତ ଲୋକ ଜାଣିଛନ୍ତି ନା କୁଲୁଆଇ ଆସିଛି ମାନେ ଏଗନେଷ୍ଟ ଟିମ୍ ପ୍ରଥମେ, ଆରେ କିଏ ଆସିଛି ନା ସେପଟରେ ସେ କୁଲୁଆଇ ଆସିଛି, ତ ସିଏ ନିଶ୍ଚୟ ତ ଡିପ୍ରେସରେ ରୁହନ୍ତି। ତ ସେମାନେ ଦର୍ଶକ ଚାହାନ୍ତି ଯେ କୁଲୁଆଇ ଟିମ୍ ଜିତୁ ବୋଲି। ତ ଯେହେତୁ ମୁଁ କିଛି କିଛି ଭୁଲ କରିଦିଏ, ଗୋଟେ ଜାଗାରେ ଥିଲା ଗୋଟେ ବ୍ୟାଟ୍ସମ୍ୟାନ ଆମର ହିମାଂଶୁ ରାଉତ ବୋଲି, ଡାକନା ପିଣ୍ଟୁ, 36 ରନ ଥିଲା, 32 ରନ ଥିଲା, ଗୋଟେ ଗୋଟେ ଓଭରରେ 32 ରନ ଥିଲା ଜିତିବା ପାଇଁ, ସିଏ ଯାଇକି 5ଟା 6 ମାରିଥିଲା। ପ୍ରେମାନନ୍ଦ ତ ଲା ଆଜ୍ଞା, ଯୋଉ ଆମର ଜାଣିଥିବେ ଭଦ୍ରକରେ ଆରଡି, ତ ଆରଡି ପାଖରେ ସେ ମ୍ୟାଚଟା ହଉଥିଲା, ଲାଷ୍ଟ ଓଭର 32 ରନ, ସେ 5ଟା 6 ମାରି 30 ରନରେ ଆମେ 2 ରନ ପାଇଁ ମ୍ୟାଚ୍ ହାରିଥିଲୁ। ଗୋଟେ ଛକା ମାରିଲା, ଗୋଟେ ମାନେ ମିନିମମ 110 ମିଟର ଛକା। ତ ସେଠି ସେଟା ଯୋଉ 110 ମିଟର ଛକା ଥିଲା, ସେଟା ଗୋଟେ ଗାଁ ପାଖରେ ଯାଇକି ପଡିଲା, ସେ ଲୋକ ଆସିକି ବଲ୍ଟାକୁ ନେଇକି ଆସିଲା, କହିଲା ସେ କ୍ୟାପଟେନ୍ କିଏ, ସବୁ କହିଲେ ମୋ ନାଁ ଦେଲେ ଯେ କୁଲେଇ ବୋଲି କ୍ୟାପଟେନ୍। ମତେ ସେ ବହୁତ ଗାଳି ଦେଇଥିଲା, କହିଲା ତୁ କ୍ୟାପଟେନ୍ ଜାଣିନ, ତୁ କ୍ୟାପଟେନ୍ ଜାଣିଥିଲେ ତାକୁ ଏତେ ପଛରେ କଣ ପାଇଁ ପଠେଇଲୁ, ଯିଏକି ଆଉ 2 ରନ ପାଇଁ। ତ ସେଠି ବହୁତ ଗାଳି ମତେ ହେଇଥିଲା। ତ ସମସ୍ତେ ମତେ ବହୁତ ଭଲ ପାଆନ୍ତି, ଦର୍ଶକ ବହୁତ ଭଲ ପାଆନ୍ତି। ଆଚ୍ଛା କୁଲୁ ତ ଭାଇ, ମୁଁ ଆପଣ କେବେ ଗାଳି ଦବାଟା କେବେ ମୁଁ କେବେ ଗାଳି ଦବାଟା ରୋଷେଇ ଯାଇ କେବେ ଭାବେନି ଯେ ସେ ମତେ କାହିଁ ଗାଳୁ। ମୁଁ ଭାବେ ଯେ ମୋ ଭିତରେ କିଛି ଅଛି, ଲୋକ ମୋ ଭିତରେ କିଛି ଜାଣିଛନ୍ତି କୁଲୁ ଭାଇର ଟ୍ୟାଲେଣ୍ଟ, ତ ସେଥିପାଇଁ ସେ ଗାଳି ଦେଉଛନ୍ତି। କୁଲୁ ଭାଇ, ଆପଣ ଓଡ଼ିଶାର ଅନେକ ଟୁର୍ଣ୍ଣାମେଣ୍ଟ ଆପଣ ଭାଗ ନେଇ ସାରିଛନ୍ତି, ଭଦ୍ରକର 2-3ଟି ଟୁର୍ଣ୍ଣାମେଣ୍ଟ କହିବି ଯୋଉଠି ବହୁତ କ୍ରାଉଡ୍ ହୁଅନ୍ତି, ଡେ କହିବି ନା ନାଇଟ କହିବି? ଡେ ନାଇଟ ବୁଥ, ଏବଂ ଆପଣ ଚାହିଁବେ ଯେ ଡେ ନାଇଟ ଯଦି ରସିକ ଭାଇ ସେଠି ଯାଆନ୍ତୁ ଏବଂ ତାଙ୍କର କମେଣ୍ଟ୍ରିର ଜଲୱା ସେଠି ଦେଖନ୍ତୁ, ଏମିତି 3ଟା ଟୁର୍ଣ୍ଣାମେଣ୍ଟ କହିବି। ନିଶ୍ଚୟ ନିଶ୍ଚୟ, ଆପଣ ତ ମୋ ସହିତ ରହିଲେ, ଆପଣ ନେକ୍ସଟ ଇୟରରେ ଆପଣଙ୍କୁ ମୁଁ ସ୍ୱାଗତ କରିବି ବହୁତ ବଡ ବଡ ଟୁର୍ଣ୍ଣାମେଣ୍ଟ ଯୋଉଟା କି ମୋ ମାଧ୍ୟମରେ ହୁଏ, ଏଇଠି ଅଛି ବହୁତ ବଡ ଟୁର୍ଣ୍ଣାମେଣ୍ଟ। ତ ଡ୍ୟୁଜ୍ ବଲ୍ ମୁଁ କଥା କହୁଛି ଆଗେ, ଡ୍ୟୁଜ୍ ବଲ୍ କଥା ଆଗେ କହୁଛି, ଯେହେତୁ ମୋର ସେଟା ନିଶା ଥିଲା ଡ୍ୟୁଜ୍ ବଲ୍, ଯୋଉଟା କି 2 ଥର ମୁଁ ରଞ୍ଜି ନେଟ୍ସ ପାଇଥିଲି, ଯୋଉଟା କି ମୁଁ ଚାନ୍ସ ପାଇଥିଲି ଯୋଉଟା କି ହାରସ ହେଇଥିଲି।
ଯାହା ଫଳରେ ମୁଁ ଡ୍ୟୁଜ୍ ବଲ୍ରୁ ବିଦାୟ ନେଇଥିଲି ଯେ ମୁଁ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିବି ନାହିଁ। ତ କଳାହାଣ୍ଡି ମୁଁ ଖେଳିଛି 10 ଥର, କ୍ୟାପ୍ଟେନ୍ ବି ରହିଛି କଳାହାଣ୍ଡି କପ୍ରେ। ତ ରଞ୍ଜି ନେଷ୍ଟ 2 ଥର ପାଇଛି, 30 ଜଣ ଭିତରେ ମୁଁ ରହିଛି, 30 ଜଣ ଭିତରେ ମୋତେ କାଟି ଦେଇଛନ୍ତି। ତ କିଛି ମୋର ଥିବ, ମୋଠୁ ଭଲ ପ୍ଲେୟାର ଥିବେ ଯାହାଫଳରେ ସେମାନେ ଖେଳିଲେ। ତ ସେଥିପାଇଁ ତ ଦୋଷ ମୋର କିଛି ଦୋଷ ଥିବ, ଯାହାଫଳରେ ଆମର କୋଚ୍ ଥିଲେ ତ ତାଙ୍କୁ ଲାଗିଥିବ। ଛାଡ଼, ସେ ତ ଅତୀତ କଥା, କିନ୍ତୁ ଡ୍ୟୁଜ୍ ବଲ୍ କଥା କହୁଛନ୍ତି। ଡ୍ୟୁଜ୍ ବଲ୍ କଥା ହେଲା ନାଇଟ୍ ମ୍ୟାଚ୍ ଭଦ୍ରକରେ ସୂର୍ଯ୍ୟସିଖା, ଯେଉଁ ସୂର୍ଯ୍ୟସିଖା କ୍ଲବରେ ମୁଁ 7 ବର୍ଷ କ୍ରିକେଟ୍ ଖେଳିଛି। ସୂର୍ଯ୍ୟସିଖା କ୍ଲବରେ ଜେସିସ୍ କ୍ଲବ, ଯେତେବେଳେ ମୁଁ ଜେସିସ୍ କ୍ଲବ ତ ଖେଳିଛି 8-10 ବର୍ଷ, ଜେସିସ୍ କ୍ଲବ ଛାଡି ସାରିଲା ପରେ ମୁଁ ସୂର୍ଯ୍ୟସିଖାରେ ଖେଳିଛି 7-8 ବର୍ଷ। ତ ସେଠି ସେଇ ଯୋଉ ଟୁର୍ଣ୍ଣାମେଣ୍ଟଟି ହଉଛି ଆମର ନାଇଟ୍ରେ, ସେଠି ଆପଣ ଦେଖିବେ ଓଡ଼ିଶାର ସେ 3 ନମ୍ବର ଟୁର୍ଣ୍ଣାମେଣ୍ଟ, ଯୋଉଟାକି 2 ନମ୍ବର 3 ନମ୍ବରରେ ଆସିବ ଓଡ଼ିଶାରେ। ତ ସେ ଟୁର୍ଣ୍ଣାମେଣ୍ଟରେ ଆପଣ ମତେ ଭଦ୍ରକରେ ବହୁତ ଭଲ ଲାଗେ। ତ ଟେନିସ୍ ବଲ୍ କଥା କହିବି, ଟେନିସ୍ ବଲ୍ ଦେଉଳା, ଦେଉଳା ଦେଉଳା ଟୁର୍ଣ୍ଣାମେଣ୍ଟ ବିଷୟରେ କହିବେ ଟିକେ? ସେଇ ଦେଉଳା କହୁଛି ବା, ଟେନିସ୍ ବଲ୍ କଥା କହିଲି, ଯୋଉ ଡ୍ୟୁଜ୍ ବଲ୍ କଥା କହିଲି ଆପଣ ସୂର୍ଯ୍ୟସିଖା। ତ ଟେନିସ୍ ବଲ୍ ଭଦ୍ରକରେ କହିତେ ଗଲେ ୱାର୍ଲଡ କପ୍, ଯୋଉଟାକି ଭଦ୍ରକରେ ୱାର୍ଲଡ କପ୍, ସେଟା ହେଲା ଦେଉଳା, ଯିଏକି ଭଦ୍ରକ ବାହାରୁ ପିଲା ଆଣିବା, ବଡ ଟୁର୍ଣ୍ଣାମେଣ୍ଟ ହବା। ଦେଖନ୍ତୁ, ଗୋଟେ ବଡ ପ୍ରାଇଜ ରହିଲେ ପିଲା, ଗୋଟେ ଓନର ଚେଷ୍ଟା କରିବ ମୁଁ ବାହାରୁ ପିଲା ଆଣିବା ପାଇଁ। ତ ଯୋଉଟାକି ଦେଉଳା ଟୁର୍ଣ୍ଣାମେଣ୍ଟ, ଯୋଉଟାକି ଭଦ୍ରକରେ ପ୍ରଥମ କରି ଲାଇଭ ଯୋଉଠିକି ଷ୍ଟାର୍ଟ ହେଇଥିଲା ଲାଇଭ ଟୁର୍ଣ୍ଣାମେଣ୍ଟ, ସେଟା ହେଲା ଦେଉଳାରେ ହେଇଥିଲା। ଏବଂ ଏଇଠି ଆପଣ ତ ଦେଉଳା ଟୁର୍ଣ୍ଣାମେଣ୍ଟ ସବୁଠୁ ଟୁଲୁ ଭାଇ, ଏଇଠି ଆପଣ ଜଣେଇ ଦେଇପାରିବେ, ଅମ୍ପେୟାର ପିଣ୍ଟୁ ନାଥ ଆମ ସହିତ ଯୋଡ଼ି ହେଇଛନ୍ତି। ସେ କହିଥିଲେ ଯେ ସର୍ବପ୍ରଥମେ ମୋତେ କହିଥିଲେ, ଗୋଟେ ସଜେସନ୍ ଦେଇଥିଲେ ଯେ ଆପଣ ଲାଇଭ ନିଅନ୍ତୁ କୁଲୁ ଭାଇଙ୍କୁ, ଏବଂ କଣ କହିବେ ଅମ୍ପେୟାର ପିଣ୍ଟୁ ନାଥଙ୍କ ବିଷୟରେ? ପିଣ୍ଟୁ ନାଥ କହିବାକୁ ଗଲେ, ପିଣ୍ଟୁ ନାଥ ଯେ କି ସିଏ ମୋର ବହୁତ ଛୋଟ ଭାଇ ଗୋଟେ କହିବାକୁ ଗଲେ, ସିଏ ମୋ ସାଙ୍ଗରେ ମିନିମମ 6-7 ବର୍ଷ ଖେଳିଛି। ଗେମ୍ ଚେଞ୍ଜର ଟିମ୍ ଥିଲା ଭଦ୍ରକର ଗୋଟେ, ଆମେ ସାଙ୍ଗରେ ଖେଳୁଥିଲୁ। ସିଏ ବହୁତ ଭଲ ବ୍ୟାଟ୍ସମ୍ୟାନ ୱିଥ ବହୁତ ଭଲ କିପର, ମାନେ ଯୋଉଟାକି ଚୁମ୍ଭକ ଭଳିଆ ସିଏ ଷ୍ଟମ୍ପ ପାଖରେ ରହୁଥିଲେ, ମାନେ ଆଟିଚ୍ୟୁଡ୍ ତାଙ୍କର ବହୁତ ଭଲ। ତ ମୋ ସାଙ୍ଗରେ ସିଏ 5-6 ବର୍ଷ ସାଙ୍ଗରେ ଖେଳିଛନ୍ତି ଭଦ୍ରକରେ। ଆଜି ସେ ଅମ୍ପେୟାରସିପ୍ କରୁଛନ୍ତି, ତାଙ୍କ ଅମ୍ପେୟାରସିପ୍ରେ ବି ମୁଁ ଏଗ୍ନେଷ୍ଟ ରେ, ମାନେ ଅମ୍ପେୟାରସିପ୍ ଇଏରେ ମୁଁ ଖେଳିଛି। ତାଙ୍କ ଅମ୍ପେୟାରସିପ୍ ତ ବହୁତ ଭଲ, ବହୁତ ବଢିଆ, ମାନେ ଭଲ ଅମ୍ପେୟାରସିପ୍ କରୁଛନ୍ତି ସିଏ। କିନ୍ତୁ ଖେଳ କଥା କହିବି, ଯେ ସେ ବହୁତ ଭଲ ବ୍ୟାଟ୍ସମ୍ୟାନ ଥିଲେ, ଭଲ କିପର, ଭଲ ବ୍ୟାଟ୍ସମ୍ୟାନ, ଯାଜପୁର ପାଇଁ ବହୁତ ଗର୍ବ ମାନେ ର କଥା। ସେ ବହୁତ ଭଲ ବ୍ୟାଟ୍ସମ୍ୟାନ ଆଉ ଭଲ କିପର ଥିଲେ। ତାଙ୍କର କଣ ଅସୁବିଧା ହେଲା, ସିଏ ଖେଳକୁ ବିଦାୟ ନେଇ ଅମ୍ପେୟାରସିପ୍ କଲେ, ସେଟା ତ ମୁଁ ଜାଣିନାହିଁ, କିନ୍ତୁ ତାଙ୍କ ଭିତରେ କହିବା ଅତୁଳନୀୟ କାଳ। କିନ୍ତୁ ସିଏ ବହୁତ ଭଲ, ତାଙ୍କର ମୋର ସାଙ୍ଗରେ ଗୋଟେ ମ୍ୟାଚ୍ ଖେଳିଥିଲୁ, 400 ରନ୍, 20 ଓଭର୍ରେ 400 ରନ୍, ଯିଏକି ସେ 100 ମାରିଥିଲେ ପିଣ୍ଟୁ ନାଥ ତିହିଡ଼ିର, ସେ ମ୍ୟାଚ୍, ଆଜ୍ଞା ସେ ମ୍ୟାଚ୍ ମୋର ବହୁତ ମନେ ଅଛି ଭଲ ଭାବରେ। ସେ ବହୁତ ଭଲ ବ୍ୟାଟ୍ସମ୍ୟାନ। ଆଚ୍ଛା, ଆମେ ଏଇଠି ଯିବା ଆପଣଙ୍କ ଟୁର୍ଣ୍ଣାମେଣ୍ଟ, ଆମେ 2ଟା ଟୁର୍ଣ୍ଣାମେଣ୍ଟ ଆପଣ ଅଲରେଡି କହିସାରିଛନ୍ତି, ଦେଉଳା ଏବଂ ସୂର୍ଯ୍ୟସିଖା, ବାକି ଟୁର୍ଣ୍ଣାମେଣ୍ଟ ଉପରେ ଆଜି ଯିବା। ତାପରେ ଆପଣଙ୍କର ଆସିଯିବ ବରାଙ୍ଗ, ଯୋଉଟାକି 2022ରେ ମୁଁ ଚମ୍ପିୟନ ହେଲି, ଭଦ୍ରକରୁ 15 କିଲୋମିଟର ଭିତରକୁ ବରାଙ୍ଗ ବୋଲି, ସେ ଟୁର୍ଣ୍ଣାମେଣ୍ଟ ବି ସବୁଠୁ ବଡ ଟୁର୍ଣ୍ଣାମେଣ୍ଟ। ତାପରେ ଆପଣଙ୍କର ଆସିବ ଭଦ୍ରକ ଲୋକାଲ ଉପରେ ଫିରସାଟା ଗୋଟେ ଟୁର୍ଣ୍ଣାମେଣ୍ଟ କରେ, ଫିରସାଟା ଗୋଟେ ଭଲ କ୍ଲବ ଟେନିସ କ୍ରିକେଟ, ତ ସିଏ ଟୁର୍ଣ୍ଣାମେଣ୍ଟ, ତା ଟୁର୍ଣ୍ଣାମେଣ୍ଟ ବି ଆସିବ। ତ ଏମିତି ଭଦ୍ରକରେ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଅଛି ଆଉ, ତିହିଡ଼ିର ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, ଆମର ତିହିଡ଼ିର ଅର୍ଗାନାଇଜ କରନ୍ତି, ତିହିଡ଼ିର ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି। ଆଉ ତାପରେ ଚତୁର୍ଥରେ ରହିଗଲି, ଥାର୍ଡରେ ଆସିଯିବ ଆପଣଙ୍କର ଦୋଳସାହି, ଆପଣ ଥାର୍ଡରେ ପଳେଇ ଆସିବ ଦୋଳସାହି, ଯୋଉଟାକି ଏଇ ବର୍ଷ ଟିକେ କୋରୋନା ପାଇଁ ବନ୍ଦ ଥିଲା। ଦୋଳସାହି ସବୁଠୁ ବଢିଆ ବଡ ଟୁର୍ଣ୍ଣାମେଣ୍ଟ ହୁଏ ସେଠି, ଯୋଉଟାକି ସମୀର ବୋଲି ଗୋଟେ ମୋର ସାନ ଭାଇ, ସେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରେ। ଦୋଳସାହି ବହୁତ କ୍ରାଉଡ ବହୁତ ଭଲ ହୁଅନ୍ତି ଦୋଳସାହିରେ, ଦୋଳସାହି ଟୁର୍ଣ୍ଣାମେଣ୍ଟ ଭଲ ଆସିବ। ଏବଂ କୁଲୁ ଭାଇ ଆପଣ କହିବେ ଟିକେ ତିଲୋ କପ୍ ବିଷୟରେ, ଟିକେ ତିଲୋ କପ୍ ଯେ କି ଅନ୍ତର୍ଜାତିକ ତିଲୋ କପ୍ ବିଷୟରେ ବନ୍ଦ ଆପଣଙ୍କ ଭଦ୍ରକରେ ଆସୁଛି, ସେ ଟୁର୍ଣ୍ଣାମେଣ୍ଟ ବିଷୟରେ ଟିକେ ସଂକ୍ଷେପରେ ଟିକେ କହିବେ। ସେଟା ତ ମାନେ ମୁଁ କହିବାକୁ ଭୁଲିଗଲି, ଯୋଉଟାକି ଆପଣ ବଡ ଟୁର୍ଣ୍ଣାମେଣ୍ଟ କହିଲେ, ସେଟା ବଡରୁ ମାନେ ବାହାରେ। ଆଚ୍ଛା, ସେ ଟୁର୍ଣ୍ଣାମେଣ୍ଟ ବଡରୁ ଟୋଟାଲି ବାହାରେ, ଯୋଉଟାକି ଆନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ, ମାନେ ମାନେ କହିବାକୁ ଗଲେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ। ସେଟା ସେଠି ସାଉଥ ଆଫ୍ରିକା ଆସିଛନ୍ତି ୱିଥ ବାଂଲାଦେଶ, ଆଫଗାନିସ୍ତାନ, ତ ସେଠି ସେ ଟୁର୍ଣ୍ଣାମେଣ୍ଟ ବିଷୟରେ ତ ସେଟା ମାନେ କହିବାକୁ ଗଲେ ଯୋଉଟାକି ଆକାର ନାହିଁ ସେ ଟୁର୍ଣ୍ଣାମେଣ୍ଟ ଭଦ୍ରକ ପାଇଁ। ଆମେ ବି ଭଦ୍ରକର ପିଲା, ଭଦ୍ରକ ପାଇଁ ଗର୍ବିତ, ସେ ଟୁର୍ଣ୍ଣାମେଣ୍ଟ ଟିଲରେ ଯୋଉଟାକି ହଉଛି, ତ ବହୁତ ବଡ ଟୁର୍ଣ୍ଣାମେଣ୍ଟ ସିଏ।
ତାଙ୍କର ପ୍ରେସିଡେଣ୍ଟ ଯୋଉ ଅଛନ୍ତି ଲକି ସ୍ୱାଇଁ, ମୁଁ ଠିକ 11 ତାରିଖ ସନ୍ଧ୍ୟାରେ ତାଙ୍କୁ ଲାଇଭ ନଉଛି, ଟିକେ କଥାବାର୍ତ୍ତା ରହିବ ସେମାନଙ୍କ ବିଷୟରେ, କଣ କହିବେ ଲକି ସ୍ୱାଇଁ ସାର୍ଙ୍କ ବିଷୟରେ? ସେ ତ ଆଗରୁ କ୍ରିକେଟ ଖେଳୁଥିଲେ ଆଉ ଆମ ସାଙ୍ଗରେ ବି ମ୍ୟାଚ୍ ଖେଳିଛନ୍ତି, ଆଉ ସିଏ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ସିଏ କି ଏତେ ବଡ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବାରୁ। କିନ୍ତୁ ଦୁଃଖର ବିଷୟ, ସିଏ ଯେତେବେଳେ ପ୍ରଥମ କରି ଟିଲ ପଡ଼ିଆରେ ଆରମ୍ଭ କଲେ, ସେତେବେଳେ ମୁଁ ଖେଳୁଥିଲି ସୂର୍ଯ୍ୟ ସିଂହ ଟିମ୍ ପଟରୁ, ଆମେ ଚମ୍ପିଆନ ହେଇଥିଲୁ। କିନ୍ତୁ ଭଦ୍ରକକୁ ସିଏ ଆଉ, ଦୁଃଖର କଥା, ସିଏ ଆଉ ଡୋନେଟ୍ କଲେନି, କାହିଁକି ନା ସିଏ ତ ବହୁତ ବଡ ବଡ ଟିମ୍ ଆଣିଲେ। ଓଡ଼ିଶାରୁ ମାତ୍ର 2ଟି ଟିମ୍ ଖେଳୁଥିଲେ, ଯେଉଁଟା କି ଡିଆର୍କେ, ଆଉ ଗୋଟେ ହେଲା ଆପଣଙ୍କର ରାଇଜିଂ ଷ୍ଟୁଡେଣ୍ଟ କଟକ। କିନ୍ତୁ ଭଦ୍ରକକୁ ଦେଇଥିଲେ, ମୁଁ ଭାବୁଛି ଭଦ୍ରକର ବି କ୍ଷମତା ଅଛି ସେ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳିବା। ଆପଣ ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ ଯେ ସେ କି ଭଦ୍ରକକୁ ଯଦି ଡ୍ୟୁଜ୍ ବଲ୍ ଦିଅନ୍ତେ, ତାହେଲେ ଭଦ୍ରକର ଟିମ୍ ପିଲା କିଛି ଉନ୍ନତି, ମାନେ ବଡ ବଡ ପିଲାଙ୍କ ସହିତ ଖେଳନ୍ତେ, କାହିଁକିନା IPL ପିଲା ସେଠିକି ଆସୁଛନ୍ତି ଖେଳିବା ପାଇଁ, ଇଣ୍ଟରନ୍ୟାସନାଲ ପିଲା ଆସୁଛନ୍ତି ଖେଳିବା ପାଇଁ, ତ ତାଙ୍କ ସାଙ୍ଗରେ ଖେଳିଲେ ଖେଳର କିଛି ଇମ୍ପ୍ରୁଭ ହବ। ହିସାବରେ ବହୁତ ବଢିଆ କଥା କହିଛନ୍ତି ଏବଂ ସେ ଆମ ସହିତ ଲାଇଭ ଆସୁଛନ୍ତି ଲକି ସ୍ୱାଇଁ, ଲୋକ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ। ଏବଂ କୁଲୁ ଭାଇ, ବିଗ୍ ହିଟ୍ସ ଯୋଉ ଟୁର୍ଣ୍ଣାମେଣ୍ଟ ଥିଲା, ବିରାଟ ଟୁର୍ଣ୍ଣାମେଣ୍ଟ, ଯାହା ବିଷୟରେ ଆମେ ଅଲରେଡି କଥା ହେଇସାରିଛୁ, ନିଶ୍ଚିତ ଭାବରେ କମିଂ ଇୟରରେ ମଧ୍ୟ ଏମିତି ଟୁର୍ଣ୍ଣାମେଣ୍ଟ ହବ ବୋଲି ଆମର ଆଶା ରହିଛି। କଣ ଚାହୁଁଛନ୍ତି କୁଲୁ ଭାଇ? ରସିଦ ଭାଇ ବି ସେଠି କମେଣ୍ଟେଟର ଭାବରେ ହେଇକି ଯାଆନ୍ତୁ। ଦେଖନ୍ତୁ, ସେ ଗୁଗୁନ ଭାଇ ବୋଲି ଯିଏ ଟୁର୍ଣ୍ଣାମେଣ୍ଟ ମତେ ଦାୟିତ୍ୱ ଦେଇଥିଲେ ବିଗ୍ ହିଟ୍ସର, ସେ ଆଜି ବି ମୋ ସହିତ କଥା ହଉଥିଲେ, ତ ତାଙ୍କୁ ମୁଁ ଅନୁରୋଧ କରିବି। ତ ଆପଣ ଯେହେତୁ OCFL ମାନେ OCA ର ଆପଣ କମିଟି କରୁଛନ୍ତି, ଲାଇଭ ତ ହଉଛି, ତ ଆପଣ କ୍ରିକେଟକୁ ଯେହେତୁ OCA ହେଲା ଆମର କ୍ରିକେଟ ପାଇଁ ଭଗବାନ, ତ ସେଠି ଆପଣ ଅଛନ୍ତି, ମାନେ ସେଠି ଆଉ ଆପଣଙ୍କ ବିଷୟରେ କହିବାଟା ଆଉ କିଛି ମାନେ ବାକି ନାହିଁ। କିନ୍ତୁ ଆମେ ଅନୁରୋଧ କରିବୁ, ହାତ ଯୋଡ଼ି ଅନୁରୋଧ କରିବୁ ଗୁଗୁନ ଭାଇ ଯେ ଆପଣଙ୍କୁ ଆଣିବା ଦରକାର, ଏଇଭଳି ଟୁର୍ଣ୍ଣାମେଣ୍ଟକୁ ଆପଣ ଆଣିଲେ ତ ଆପଣ ନିଶ୍ଚୟ ଆପଣଙ୍କ ବିବରଣୀ ଟିକେ ଦେବେ, ତ ଆପଣ ନିଶ୍ଚୟ ଆମେ ଅନୁରୋଧ କରିବୁ। କିନ୍ତୁ ବିଗ୍ ହିଟ୍ ଆପଣଙ୍କର ଡ୍ୟୁଜ୍ ବଲ୍ କରୁଛି, ଅକ୍ଟୋବର ମାସରେ ଡ୍ୟୁଜ୍ ବଲ୍ ହବ ତାଙ୍କର, ବଡ଼ ପ୍ରୋଫାଇଲ୍ ବଡ଼ ମ୍ୟାଚ୍ ହବ, 5 ଲକ୍ଷ 4 ଲକ୍ଷ ରହିବ ସେଠି, ମୁଁ ବି ଅଛି, ମୋ ଟିମ୍ ବି ଅଛି, ମୁଁ ବି ଇଣ୍ଟରନ୍ୟାସନାଲ ମାନେ ଇଣ୍ଡିଆ ପିଲା 4 ଜଣଙ୍କୁ ଚୁଜ୍ କରିଛି, ନାଁ କହୁନି ଏବେ, କିନ୍ତୁ କାହିଁକିନା କୋଉ ପିଲା ଆସିବେ କିଛି ଗ୍ୟାରେଣ୍ଟି ହେଇନି, କିନ୍ତୁ ଇଣ୍ଡିଆ ପିଲା, IPL ପିଲା IPL ଖେଳିଥିବେ, ଇଣ୍ଡିଆ ଖେଳିଥିବେ, ମୁଁ 4ଟି ପିଲା ଆଣିବି ନିଶ୍ଚିତ ଭାବରେ। ଆମ ନାଁ ରଖିବା ପାଇଁ ଚାହିଁବେ କୁଲୁ ଭାଇ? ଆପଣଙ୍କ ତରଫରୁ ମୋର ନିବେଦନ ଅନୁରୋଧ ଟିକେ, ଟୁର୍ଣ୍ଣାମେଣ୍ଟ ଯୋଉ କମିଂ ଯୋଉ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆପଣ ଅକ୍ଟୋବରରେ ହଉଛି, ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ସେ ଟୁର୍ଣ୍ଣାମେଣ୍ଟରେ ଆମର ଭାଷା, ଆମର ଯୋଉ କମ୍ୟୁନିଟି ରହିଛି, ସେଠି ଲୋକମାନଙ୍କୁ ମୁଗ୍ଧ କରିବା ପାଇଁ ଆମେ ଚାହିଁବୁ। ତ ବୁବୁନ ଭାଇଙ୍କୁ ନିଶ୍ଚିତ ଭାବରେ ଆମେ ଲାଇଭରେ ଆଣିବୁ, ତାଙ୍କ କଣ୍ଟାକ୍ଟ ନମ୍ବର ଆମ ସହିତ ଟିକେ କଣ୍ଟାକ୍ଟ କରିବେ, ତାଙ୍କୁ ଟିକେ କହିବି ଆମ ଏ ଲାଇଭ ମାଧ୍ୟମରେ ଆସିକି ବିଗ୍ ହିଟ୍ସ ଭଳିଆ ଟୁର୍ଣ୍ଣାମେଣ୍ଟକୁ ଯଦି ଏତେ ସଫଳ ଭାବରେ ସାରା ସାରା ଓଡ଼ିଶା ସାରା ଭାରତରେ ପହଞ୍ଚାଇଛନ୍ତି, ମୁଁ ନିଜେ ଦେଖିଛି, ମୁଁ ନିଜେ ଦେଖିଛି, କାହିଁକିନା ମୁଁ ବି ନିଜେ ଗୋଟେ ଟୁର୍ଣ୍ଣାମେଣ୍ଟ କରେ, ଛୋଟ ହଉ ବା ବଡ ହଉ, ମୁଁ ବି ନିଜେ ଗୋଟେ ଟୁର୍ଣ୍ଣାମେଣ୍ଟ କରେ, ବହୁତ ଟେନସନ ଗୁଗୁନ ଭାଇଙ୍କର, ବହୁତ ଟେନସନ ମୋଠୁ, ସେ ଜୁନିୟର କିନ୍ତୁ ମୁଁ ଭାଇ ବୋଲି ତାଙ୍କୁ ଡାକେ, ଆଉ କାହିଁକିନା ଗୋଟେ ମଣିଷର ବଡ ସାନ ନଥାଏ, ଭାଇ ଭାଇ ଡାକିବାଟା ଭଲ, ହୁଏତ ସାନ ଭାଇ ହୁଏତ ବଡ ଭାଇ, ତ ଭାଇକି ଡାକିବା ଗୋଟେ ରେସ୍ପେକ୍ଟ ମୋର, ମୁଁ ସମସ୍ତଙ୍କୁ ଭାଇ ବୋଲି ଡାକେ, ତ ସିଏ ଏତେ କଷ୍ଟ କରିଛନ୍ତି, ମାନେ ତାର ଆଉ ମାନେ କିଛି ସଂଖ୍ୟା ନାହିଁ ତାକୁ ଧନ୍ୟବାଦ ଦେବା ପାଇଁ, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ବି ଧନ୍ୟବାଦ ଦଉଛି, ସେ ଏତେ ବଡ ଟୁର୍ଣ୍ଣାମେଣ୍ଟ କରିଥିଲେ ଯାହାକି ମୁଁ ସେ ଟୁର୍ଣ୍ଣାମେଣ୍ଟରେ ସଫଳ ହେଇଥିଲି, ବିଜୟ ହେଇଥିଲି, ତାଙ୍କୁ ମୋର ବହୁତ ଅଶେଷ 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 ଧନ୍ୟବାଦ। ମୁଁ ତାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ ଯେ ଆପଣଙ୍କୁ ସେ ଡାକନ୍ତୁ ଲାଇଭକୁ, ସେଥିପାଇଁ ତାଙ୍କ ସହିତ ମୋର ଅନୁରୋଧ ରହିଲା, ଆପଣ ବି ଆସନ୍ତୁ, ଭଲ ହବ ନିଶ୍ଚିତ ଭାବରେ। ଆପଣ ଗୁଗୁନ ଭାଇ କହିବେ ଆମ ସୋକୁ ଆସିବା ପାଇଁ, ଆମ ସୋକୁ ଲାଇଭକୁ ଆସିବା ପାଇଁ, ଏବଂ ଲୋକମାନେ ଜାଣିବେ ଯେ ସାରା ଭାରତରେ ଯେଉଁ ଟୁର୍ଣ୍ଣାମେଣ୍ଟକୁ ପ୍ରସିଦ୍ଧ କରିଦେଇଛନ୍ତି ଗୁଗୁନ ଭାଇ, ସେ ତାଙ୍କର କିଛି ବାର୍ତ୍ତା ଆମ ସାମ୍ନାରେ ରଖିବେ। ନିଶ୍ଚୟ ତ କୁଲୁ ଭାଇ, ଆପଣ ପାଖାପାଖି ଆମ ସହିତ 40 ରୁ 50 ମିନିଟ ଏ ପର୍ଯ୍ୟନ୍ତ ଆପଣଙ୍କର ବାର୍ତ୍ତାଳାପ ହେଇସାରିଛି, କେମିତି ଆସୁଛି, କେମିତି ଲାଗୁଛି ଆପଣଙ୍କ ଆମ ସୋକୁ ଆସିକି? ପ୍ରଥମେ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ, ମାନେ ଏତେ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ ପାଇଁ, ଫାର୍ଷ୍ଟ ଟାଇମ ଯିଏକି ଲାଇଭରେ ମୁଁ ଆସିଛି, ଫାର୍ଷ୍ଟ ଟାଇମ, ତ ଲାଇଭ ମାନେ କଣ, ଆମେ ଏବେ ଅବଶ୍ୟ ମୋବାଇଲ ଆମେ ଧରିଲୁଣୁ, କିନ୍ତୁ ଆମ କ୍ରିକେଟ ଜୀବନ କାଳରେ ଲାଇଭ କଣ ଆମେ ଜାଣିନଥିଲୁ। ଆପଣ ବହୁତ ପିଲାଙ୍କୁ ଲାଇଭ ଆଣିଲେଣି, ସେ ଶାନ୍ତନୁକୁ ଆଣିଥିଲେ, କ୍ଷମାକୁ ଆଣିଥିଲେ, ଆମେ ଦେଖିଛୁ ସବୁ, କିନ୍ତୁ ବହୁତ ଖୁସି ଯେ କି ଗୋଟେ
ମାନେ ଗଛଟି ବାଙ୍କି ପଡିଥିବା ଗଛଟିକୁ ଆପଣ ଠିଆ କରିଛନ୍ତି ପୁଣି ଆଉ ଥରେ, ଆଉ ମାନେ ଯୋଉଟା କି ବଣର ମଲ୍ଲି, ଯୋଉଟା କି ଓଡ଼ିଆରେ ଢଗ ଅଛି, ବଣର ମଲ୍ଲି ବଣରେ ଫୁଟିକି ରହିଯାଉଥିଲା ଯେ ଆମ କଥା ପ୍ରାୟ ଲୋକ ଜାଣିନଥିଲେ, ତ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ତ ବଣର ମଲ୍ଲି ଆପଣ ବଣର ମଲ୍ଲିକୁ ଉପାଡ଼ିକି ଆଣିକି ଯେ କି ଆପଣ ଥୋଇଲେ, ଯୋଉଟା କି ସହରରେ ଥୋଇଲେ, ସେଟା ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା ହେଲା, ଆମର ଲେଟ୍ ହେଇଛି କି ସମୟ ଲେଟ୍ ହେଇଛି ମୁଁ କହିପାରିବିନି, କିନ୍ତୁ ଲୋକ ତଥାପି ଯେତିକି ଚିହ୍ନିଛନ୍ତି ମୋ ନିଜ ଖେଳିକି ମୋତେ ଚିହ୍ନିଛନ୍ତି, କିନ୍ତୁ ଏତେ ଆପଣଙ୍କ ମାଧ୍ୟମରେ ଯୋଉଟା କି 100 ରୁ 98% ଲୋକ ଚିହ୍ନିବେ। ଆଜ୍ଞା ଆଜ୍ଞା, ବହୁତ ଲୋକ ବର୍ତ୍ତମାନ ଆମ ସହିତ ଲାଇଭରେ ଅଛନ୍ତି, ସେମାନେ କଣ୍ଟିନ୍ୟୁ କ୍ୱେଶ୍ଚିନ୍ ପଚାରୁଛନ୍ତି, ଅନେକ କ୍ୱେଶ୍ଚିନ୍ ସେମାନେ ପଚାରୁଛନ୍ତି ଆପଣଙ୍କୁ ଦେଖିଲା ପରେ। ସେମାନଙ୍କୁ ବହୁତ ଖୁସି ଲାଗୁଛି ଯେ କୁଲୁ ଭାଇ ଭଳିଆ ଜଣେ ଲୋକ ଯିଏ କି କ୍ରିକେଟ ପ୍ରତି ସେ ତାଙ୍କର 99% ସମୟ ସେ କ୍ରିକେଟ ସହିତ ଜଡିତ ହୋଇଛନ୍ତି, ସେ ବର୍ତ୍ତମାନ ଆମ ସହିତ ଯୋଡି ହୋଇଛନ୍ତି। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଗିଲା ମୋତେ କୁଲୁ ଭାଇ ଆପଣଙ୍କ ସହିତ ଲାଇଭ ଆସିକି, ମୋତେ ନିଶ୍ଚୟ ଭାବେ ମୋତେ ଗୋଟେ ଅନୁଭବ ହେଲା ଯେ ନା, ଯିଏ କ୍ରିକେଟ ଯାହାଙ୍କ ଦେହରେ କ୍ରିକେଟର ବ୍ଲଡ୍ ବୋହୁଛି, ମୁଁ ତାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା କରୁଛି, ଏତେ ଏଜ୍ ହେଇସାରିଛି ତଥାପି କ୍ରିକେଟ ପ୍ରତି ଏତେ ଆପଣଙ୍କର ରିଲେଟେଡ୍ ରହିଯାଇଛି, ସେଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ମୋ ଆଙ୍ଗୁଳି ଭାଙ୍ଗି ଯାଇଛି ବୁଝିଲେ କି, ମାନେ ବିଶି ଆଙ୍ଗୁଳି, ମୋର ବିଶି ଆଙ୍ଗୁଳି ଭଙ୍ଗା, ମୋର ଆଙ୍ଗୁଳି ଭାଙ୍ଗିଥିଲା, ମୁଁ ମେଡିକାଲ ଗଲି, ମେଡିକାଲ ପ୍ଲାଷ୍ଟର ହେଇସାରିଲା ପରେ ଆଙ୍ଗୁଳି ମୁଁ ଆସିକି ମ୍ୟାଚ୍ ଜିତେଇଥିଲି ଖେଳିକି, ସେ କଥା ବି ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ମୁଁ କହିଲି କି ମାନେ ଜୀବନରେ ବହୁତ ସ୍ମୃତି ଅଛି, ବହୁତ ସ୍ମୃତି, ଏତେ ସ୍ମୃତି ସ୍ମୃତି ମୋର ଅଛି ଯେ କି ଯୋଉଟା କି ପୁରା ଭରି ଯାଇଛି, ମୋ ଲାଇଫ ପୁରା ଭରି ଯାଇଛି। ଆଜ୍ଞା, ତ ମୁଁ କ୍ରିକେଟ ପାଇଁ ବହୁତ ଲୋକ ମୁଁ କ୍ରିକେଟ ପାଇଁ ମୁଁ ବହୁତ ଲୋକ ମୁଁ ଚିହ୍ନିଛି, ଆପଣଙ୍କର ରେଲୱେରେ ଟିଟିଆଇ କଥା କୁହନ୍ତୁ, ଆପଣଙ୍କର ଭଦ୍ରକ ପୋଲିସ ଟିମରୁ ମୁଁ 3 ବର୍ଷ କ୍ରିକେଟ ଖେଳିଛି, ସେଠି ଆମର ଥିଲେ ସୁରେଶ ପାତ୍ର ସୁରେଶ ସାର୍, ଆଉ ସିଏ ଅଛନ୍ତି ବାରିପଦାରେ, ଅଛନ୍ତି କେଉଁଝର ଏସଡିପିଓ ଥିଲେ, ବାରିପଦାରେ ଡିଏସପି ଅଛନ୍ତି, ଆଉ ବୋଧେ ଟିକେ ମୁଁ ଜାଣିପାରୁନି ଡିଏସପି କି କଣ ଅଛନ୍ତି, କିନ୍ତୁ କେଉଁଝର ଏସଡିପିଓ ଥିଲେ, ସିଏ ମୋତେ ବହୁତ ଆଜ୍ଞା କୋପରେଟ କରିଥିଲେ, ବହୁତ କୋପରେଟ କରିଥିଲେ। ତାପରେ ଆପଣଙ୍କର ହେପି ଜାଇ ଯିଏକି ଅଛନ୍ତି ଭଦ୍ରକରେ ଚାନ୍ଦବାଲରେ ଆଇଏସି ଅଛନ୍ତି ହେପି ଜାଇ, ତାପରେ ଆଉ ଗୋଟେ କଥା କହିବି, ଭଦ୍ରକରେ ଯିଏକି ଅବିଆ ୟୁନିକ ଯୋଉ ଟିମ ଯୋଉ ଅଛି, ୟୁନିକ ଏକ୍ସାଇ ଅଲ ଓଡ଼ିଶା ଫେମସ, ଅଶୋକ ଦାସ ମେମୋରିଆଲ ଚମ୍ପିଅନ ହେଲା, ଆପଣ ଜାଣିଥିବେ ଆଜ୍ଞା ଓଡ଼ିଶାର ସବୁଠୁ ବଡ ଟୁର୍ଣ୍ଣାମେଣ୍ଟ ଅଶୋକ ଦାସ ମେମୋରିଆଲ, ଆଜ୍ଞା ଯୋଉଟାକି ପ୍ରାଇଜ ମନି 80,000 ଥିଲା, ଆଉ ମତେ ବି ଇନଭାଇଟ କରାହେଇଥିଲା ଖେଳିବା ପାଇଁ, ମୁଁ ଯାଇପାରିଲିନି କାମ ଥିଲା ଏପଟର, ତ ସିଏ କି ଖୁଣ୍ଟିଆ ହେଇଯିଏ କି ସିଏ ମୋର ଗୋଟେ ବଡ ଭାଇ, ଆଉ ମାନେ ତାଙ୍କର ପ୍ରେରଣା ମୋ ପାଇଁ ବହୁତ ଅଛି, ବହୁତ ସାହାଯ୍ୟ ମତେ କରିଛନ୍ତି କ୍ରିକେଟ ପାଇଁ, ଯିଏକି ଖୁଣ୍ଟିଆ ହେଇଯିଏ କି ଆମର ୟୁନିକର ଯିଏ ଅବିକା ଟୋଟାଲ ବୁଝାବୁଝି କରୁଛନ୍ତି, ୟୁନିକ ଏକ୍ସାଇ ଭଦ୍ରକ ପୋଲିସ ଟିମ ଟୋଟାଲ ଓଡ଼ିଶାରେ କହିବାକୁ ଗଲେ ଭଦ୍ରକ ୟୁନିକ ଏକ୍ସାଇ କହିବାକୁ ଗଲେ ପୁରା 1 ନମ୍ବର ଟିମ, ସେ ସବୁ ଆଜ୍ଞା ଟିମକୁ ସେ ହରିପାରିଛି। ଆଜ୍ଞା, ବହୁତ ବହୁତ ସୁନ୍ଦର ସାର୍ କୁଲୁ ଭାଇ, ଆପଣଙ୍କ ସହିତ ଆଜି ଆମେ ଯୋଡି ହେଲୁ, କଥାବାର୍ତ୍ତା ହେଲୁ, ଅଶୋକ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଭଳିଆ ଏତେ ବଡ ଟୁର୍ଣ୍ଣାମେଣ୍ଟ ଆପଣ ଜିତିଛନ୍ତି, ଆପଣ ବିଗ୍ ହିଟ୍ସ ଭଳିଆ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି, ଏବଂ ଅକ୍ଟୋବର ମାସରେ ଯୋଉ ଲେଦର ବଲ ଯୋଉ ଡିଜ ବଲ ବିଗ୍ ହିଟ୍ସ ଟୁର୍ଣ୍ଣାମେଣ୍ଟ ଆସୁଛି, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସେଠି ଦେଖା କରିବୁ, ଏବଂ ତା ପୂର୍ବରୁ ନିଶ୍ଚିତ ଭାବରେ ଆମେ ଲାଇଭ ଆସିବା ପାଇଁ ଚେଷ୍ଟା କରିବୁ, ଠିକ ସେ ବିଗ୍ ହିଟ୍ସ ପୂର୍ବରୁ ଆମେ ଆପଣଙ୍କ ସହିତ ଲାଇଭ ଆସିବୁ ଯୋଉ ଅକ୍ଟୋବର ମାସରେ ଆପଣ କହୁଛନ୍ତି, ଏବଂ ସେଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖା କରିବୁ, ଏବଂ ଆପଣଙ୍କର ଯୋଉ ବହୁତ ମୂଲ୍ୟ ସମୟ ଆପଣଙ୍କ ନେଇଥିବାରୁ ମୁଁ ନିଜ ତରଫରୁ କ୍ଷମା ମାଗୁଛି ଭାଇ, ଆଜ୍ଞା ଚଳିବ, ନିଶ୍ଚୟ ଧନ୍ୟବାଦ, କିଛି କ୍ଷମା ନାହିଁ, ଏବଂ ଆପଣ ଆସିଲେ ଆମକୁ ବହୁତ ଖୁସି ଲାଗିଲା, ଆପଣ ବହୁତ ଖୁସି ଲାଗିଛି, ବର୍ତ୍ତମାନ ନେଟୱାର୍କର ପ୍ରୋବ୍ଲେମ ରହୁଛି, କୁଲୁ ଭାଇ ଶୁଣି ପାରୁଛନ୍ତି ଆଜ୍ଞା, ଶୁଭିଲାନି କଣ କହିଲେ, କଣ କହିବି ଆମେ ବର୍ତ୍ତମାନ ଆମେ କିଛି ସମୟ ପରେ ଆମେ ବିଦାୟ ନେଇଯିବା, କଣ କହିବି ଦର୍ଶକ ବନ୍ଧୁ ଆଜ୍ଞା ମାନଙ୍କୁ, ଆଜ୍ଞା କଣ କହିବି ପ୍ଲେୟର୍ସ ମାନଙ୍କୁ, କଣ କହିବି କ୍ରିକେଟ ପ୍ରେମୀ ମାନଙ୍କୁ, ଏବଂ କଣ କହିବି ଅର୍ଗାନାଇଜର ମାନଙ୍କୁ। ମୁଁ ପ୍ରଥମେ ଯିଏକି ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଭଦ୍ରକ ହଉ ବା ଭଦ୍ରକ ବାହାରେ ହଉ, ମୋର ତାଙ୍କର ଅନୁରୋଧ ରାଉଣ୍ଡ ଆର୍ମ ଟୁର୍ଣ୍ଣାମେଣ୍ଟ କରନ୍ତୁ, ରାଉଣ୍ଡ ଆର୍ମ ଟୁର୍ଣ୍ଣାମେଣ୍ଟ କଲେ ଆପଣଙ୍କର ଭଲ ପିଲା ବାହାରିବେ, ଆପଣ ଗାଁରୁ ଆପଣଙ୍କ ସହରରୁ ଭଲ ପିଲା ବାହାରିବେ, ଆପଣଙ୍କ ପିଲା ଯାଇକି ଯଦି ରାଜ୍ୟ ସ୍ତରରେ ଜିଲ୍ଲା ସ୍ତରରେ ବା ନ୍ୟାସନାଲ ସ୍ତରରେ ଖେଳନ୍ତି, ଆପଣଙ୍କୁ ନିହାତି ଅନୁଭବ ହବ ଯେ ଏ ପିଲା ଦିନେ ମୋ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରିଥିଲା, ତ ବହୁତ ଖୁସି ଲାଗିବ,
ଚାହୁଁଛି ଯେ ରାଉଣ୍ଡ ଆର୍ମ ଟୁର୍ଣ୍ଣାମେଣ୍ଟ କରନ୍ତୁ। ପ୍ରଥମ ମୋର ପିଲାମାନଙ୍କୁ ଅନୁରୋଧ, ସେମାନେ ରାଉଣ୍ଡ ଆର୍ମ ଖେଳନ୍ତୁ। ରାଉଣ୍ଡ ଆର୍ମ ରେ ଲାଇଭ୍ ଅଛି, ତ ସେମାନେ ରାଉଣ୍ଡ ଆର୍ମ ଖେଳିବା ନିହାତି ଦରକାର। ସବୁଆଡେ ତ ରାଉଣ୍ଡ ଆର୍ମ ଟୁର୍ଣ୍ଣାମେଣ୍ଟ, ଏ ଦେଖନ୍ତୁ ଗୋଟେ କଥା କହିଲି, ବିଗ୍ ହିଟ୍ସ କେତେ ବଡ ଟୁର୍ଣ୍ଣାମେଣ୍ଟ, ରାଉଣ୍ଡ ଆର୍ମ ହେଲା, କିଛି ପିଲା ତ ଖେଳି ପାରିଲେନି ନା। ଯଦି ଆପଣ ରାଉଣ୍ଡ ଆର୍ମ ଖେଳିଥାନ୍ତେ ନିହାତି ଖେଳିଥାନ୍ତେ। ତ ଆଜ୍ଞା ମୁଁ ଚେଷ୍ଟା କରୁଛି ଆପଣ ଯେତେ, ମୁଁ ବି ଆପଣଙ୍କୁ ବି ଅନୁରୋଧ କରୁଛି ଭାଇ, ଆପଣ ବି ଯୋଉ ଲାଇଭ ରେ ଯାହାକୁ ବି ଆସନ୍ତି, ଆପଣଙ୍କୁ ଆପଣଙ୍କ ତରଫରୁ ଅନୁରୋଧ କରିବେ ଯେ ସେ ରାଉଣ୍ଡ ଆର୍ମ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପିଲାଙ୍କୁ। ତ ମୋର ଏଟା ଆପଣଙ୍କୁ ବି ଅନୁରୋଧ। ଆଜ୍ଞା ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି ଏବଂ ଆଉ ସମସ୍ତଙ୍କୁ କିଛି କହିବି। ଆଉ କୁହନ୍ତୁ ପୁଣି ଆମେ ଅଛୁ, ସେପ୍ଟେମ୍ବର 27 ତାରିଖରେ ଆମେ ଯୋଉ ବିଗ୍ ହିଟ୍ ଚମ୍ପିଆନ ହେଲୁ, 27 ତାରିଖ ଆପଣଙ୍କର ଅକ୍ଟୋବର, ଯୋଉ 27 ତାରିଖ ଅକ୍ଟୋବରରେ ଆପଣଙ୍କର ଭୋପାଳ, ମଧ୍ୟପ୍ରଦେଶ ଭୋପାଳ, ଆଲୋକ ଆଲୋକ ମହେଶ୍ୱରୀ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛି, ଯୋଉଟାକି 20 ଲକ୍ଷ ପ୍ରାଇଜ୍ ଅଛି, 20 ଲକ୍ଷ 10 ଲକ୍ଷ। ସିଏ ଏଥର ଓଡ଼ିଶାକୁ ଇନଭାଇଟ୍ କରିଛନ୍ତି, ଖାସ ଭଦ୍ରକକୁ ଇନଭାଇଟ୍ କରିଛନ୍ତି ଓଡ଼ିଶା ଟିମକୁ ନେଇକି ଯିବା ପାଇଁ। ଆମେ ବି ସେଠାର ତାଙ୍କ ସହିତ ଆମେ ମାନେ ଏକଜୁଟ ଅଛୁ। ଅକ୍ଟୋବର 27 ତାରିଖ ଆଲୋକ ଆଲୋକ ମହେଶ୍ୱରୀ ଟୁର୍ଣ୍ଣାମେଣ୍ଟ, ଯୋଉଟାକି 20 ଲକ୍ଷ ପ୍ରାଇଜ୍ ମନି ଅଛି, ସେଟା ଅଲ୍ ଇଣ୍ଡିଆର ଯାହା ଆମର ସମ୍ପର୍କ ବର୍ତ୍ତମାନ ହେଇ